ମୁଁ ଧନ୍ୟବାଦ। କଣ କରିବି ଡଟ୍ ହେଇବି। ଟିକେ କହିବ କଣ କରିବା କରିବା। ଇଏ ଯାଉନି ବା କଣ କରିବି। ଏ କଣ ଏଇ ଗୀତ ଏମିତି କାଇଁ ଆସୁଛି। ଜୟଗୁରୁ। ଆର୍ ଯୋଉ ହଁ ମନୋରଞ୍ଜନ ଭାଇ ଆଜିର ଯୋଉ ବିଷୟବସ୍ତୁ ଅଛି ଗୋପାଳନ ଆଉ ତାପରେ ପ୍ରଚେଷ୍ଟାଟା ରହିବା ଦରକାର କେମିତି ଏ ଯୁଗକୁ ନେଇ ସେ ବିଶେଷ ଠାକୁର ଯୋଉ ଆଲୋଚନା କରିଛନ୍ତି କିଛି ଆଲୋଚନା ଆପଣ ରଖନ୍ତୁ ମନୋରଞ୍ଜନ ଭାଇ ଜୟଗୁରୁ।
ମୁଁ ଆଉ କିଛି କହିବିନି। ହୁଁ?
କେସିଂ କହିବି କହିବେ। ଜୟ ଗୁରୁ। ଅମୀୟ ଭାଇ ତ ସୁନ୍ଦର ଭାବରେ ଆଲୋଚନା ରଖିଲେ। ଆଉ ବିକାଶ ଭାଇ ଆପଣ କନକ୍ଲୁଜନ କରନ୍ତୁ, ତାପରେ ଆମେ ଆଲୋଚନା ଏଇଠି ଆଜି ରଖିବା। ବିକାଶ ପରିଡ଼ା ଭାଇ। ବିକାଶ ଭାଇ ଅଛନ୍ତି? ଆଜିର ବିଷୟବସ୍ତୁ ତ ବହୁତ ସ୍ପେସିଫିକ୍ ଅଛି ଗୋପାଳନ ଉପରେ। ମୁଁ ଦୀପଦ କହିକିରି ଆମର ଆଲୋଚନା ଆମେ ଏଠି ରଖିବା। ଏଠି ତ ମନୋରଞ୍ଜନ ଭାଇ, ଅମୀୟ ଭାଇ ପ୍ରାୟ ସବୁଗୁଡ଼ା ଜିନିଷକୁ କଭର କରିଛନ୍ତି। ଏଠି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଯେ ଗୋ ପାଳନ ସହିତ ଗୋ ଚିକିତ୍ସାଟା କଥାଟା ସାକୁ ସବୁବେଳେ କହିଛନ୍ତି। ବହୁତ ଜାଗାରେ ମୁଁ ଦେଖିଲିଣି, ଓଡ଼ିଶାରେ ବି ଆସିଛି ଅଲଗା ଅଲଗା ଭାଗରେ। ଆମେ କିଛି ଦିନ ପୂର୍ବରୁ ବି ପଢ଼ିଥିଲେ ଜଣେ ମୁସଲମାନ ଶିଶୁ ଠାକୁରଙ୍କୁ ଆସିଥିଲେ, ପାଖକୁ ଆସିଛନ୍ତି ଯେ ତାଙ୍କର ଗାଈର ପେଟଟା ଖରାପ ହେଇଛି। ସେ ତାଙ୍କୁ ସେଇ ରାଧାରମଣ ଭାଇଙ୍କ ପାଖରୁ ମେଡ଼ିସିନ ନେବା ପାଇଁ କହିଛନ୍ତି ଶିଶୁ ଠାକୁର। ତା ସହିତ ଗୋଟେ ଏଜୁକେଟ୍ କରିଛନ୍ତି ଯେ ଆପଣ ଯଦି ପାଠଶାଠ ଟିକେ ପଢ଼ିଛନ୍ତି, ସେ ଭାଇ ଜଣେ କହିଛନ୍ତି ଯେ ମୁଁ ବଙ୍ଗଳା ପଢ଼ି ଜାଣେ, ତେଣୁ ସେଠି ପ୍ୟାରି ଭାଇଙ୍କି କହିଥିଲେ ଗୋଟେ ପଶୁ ଚିକିତ୍ସା ଉପରେ ଗୋଟେ ବହି କିଣିକିରି ସେ ଭାଇଙ୍କି ଦେବା ପାଇଁ। ପରମର୍ତ୍ତ ତାଙ୍କୁ କହିଥିଲେ ଯେ ଏଇଟା ଆପଣ ପଢ଼ିବେ, ଛୋଟ ମୋଟ ଯଦି କିଛି ହୁଏ ତାହେଲେ ପରିବେଶରେ ଗାଈ ଗୋରୁ ଛେଳି ମେଣ୍ଢା ସମସ୍ତଙ୍କୁ ଚିକିତ୍ସା କରିବାରେ ସହଯୋଗ କରିବେ। ଆଜିକାଲି ଗାଁ ଗହଳିରେ ବି ତ ବହୁତ ଡେଭଲପ୍ ହେଇଗଲାଣି। ଆଗରୁ ମୁଁ ଦେଖିଛି ଛୋଟବେଳେ ଏଇ ପଶୁ ଚିକିତ୍ସା ଅଭାବରୁ ବହୁ ଗାଈ ଗୁଡ଼ାଙ୍କର ମୃତ୍ୟୁବରଣ ହୁଏ। ଛୋଟ ଛୋଟ ରୋଗରେ ପେଟ ଝାଡ଼ା ହୋଇକିରି ଡାଇରିଆ ହେଇକିରି ବହୁତ ଗୁଡ଼ା ଗାଈ ଚାଲିଯାଆନ୍ତି। ଆମ ଘରେ ପାଖାପାଖି ଆଗରୁ 3ଟା 4ଟା ଗାଈ ରହୁଥିଲା। ଏବେ ତ ଗୋଟେ ଗୋଟେ ଗାଈ ଥିଲା, ଏବେ ଧୀରେ ଧୀରେ ବନ୍ଦ ହେଇଗଲାଣି। ଯେହେତୁ ମେଲ୍ ପର୍ସନ୍ ସମସ୍ତେ ଚାକିରି କରିବା ପାଇଁ ବାହାରକୁ ଆସିଲେ କର୍ମଜୀବୀ ହେବା ପାଇଁ, ଆଉ ଧୀରେ ଧୀରେ ଯେଉଁଠି ଯାହାର ଇଣ୍ଟରେଷ୍ଟ ଅଛି ସିଏ ଆଉ ରଖିପାରିଲାନି। ତେଣୁ ଏବେ ସମସ୍ତେ କିଣିକିରି ପିଇବା ପାଇଁ ଇଚ୍ଛା କରୁଛନ୍ତି କ୍ଷୀର, କିନ୍ତୁ ଗୋପାଳନ ଉପରେ ସେଥିରେ ଜୋର ବି ଦିଆଯାଉନି। କିଛି ଦିନ ତଳେ ଜଣେ ଭଦ୍ର ବ୍ୟକ୍ତି ମୁଁ ଭେଟିଥିଲି ଏଇଠି ପାଲାବା ଡୋମ୍ବିବିଲରେ। ସିଏ ସବୁଦିନ କ୍ଷୀର ଆଣିକି ଆମ ସୋସାଇଟିରେ ଦିଅନ୍ତି, କିନ୍ତୁ ମୋତେ ଲାଗିଲା ଏ ବହୁତ ସମ୍ଭ୍ରାନ୍ତ ଲୋକ କ୍ଷୀର ଡେଲିଭରି କରୁଛନ୍ତି। ପରେ ବୁଝିକି ଯେତେବେଳେ ତାଙ୍କ ସହିତ କଥାବାର୍ତ୍ତା ହେଲି, ସେ ମୋତେ କହିଲେ ମୁଁ ଜଣେ ଆର୍ମିର ରିଟାୟାର୍ଡ଼ ଅଫିସର। କିନ୍ତୁ ସେ ଯେଉଁ ତାଙ୍କର ଯେଉଁ ଭାବନା ଯେ ଗୋଟେ ଗାଈ ଫାର୍ମ କରିବା, ରଖିଛନ୍ତି 15-17ଟା ଏଇ ପାଖରେ। ତେଣୁ ଜଣେ ରିଟାୟାର୍ଡ଼ ଆର୍ମି ଅଫିସର ସେ ଜୀବିକାଟା ଗାଈ ଗୋପାଳନ ଉପରେ ଭାବି ପାରିଲେ, ନହେଲେ ସେମାନଙ୍କର ସବୁ ପ୍ରେଷ୍ଟିଜ୍ ହାମ୍ପର କାଳେ ହେବ, ସେଥିପାଇଁ ସେମାନେ ଗୋଟେ ଉଚ୍ଚସ୍ତରର ଜାଗା ଦେଖିକିରି ଚାକିରି ପ୍ରାୟତଃ କରନ୍ତି। ଏଇ ଗୋପାଳନ ପାଇଁ ଯେଉଁଠି ଯେଉଁଠି ବ୍ୟବସ୍ଥିତ ଅଛି ସେଠି ଆମେ କ'ଣ କେଉଁ ପରିମାଣରେ ସାହାଯ୍ୟ କରିପାରିବା, କିନ୍ତୁ ଠାକୁରଙ୍କର ଇଚ୍ଛାଟା ବହୁତ ବ୍ୟାପକ। ଆପଣ ଦେଖନ୍ତୁ, ଠାକୁରଙ୍କ ସବୁଦିନ ଆପଣ ପଡ଼ି ପଡ଼ିଆ ଯିବେ, ଆପଣଙ୍କୁ ଲାଗିବ ଯେ ମୁଁ ଖାଲି ଆଲୋଚନା କରୁଛି ଆଉ ଠାକୁରଙ୍କ କାମଟା କିଛି କରିପାରୁନି। କାରଣ ଠାକୁରଙ୍କର ଅନନ୍ତ ଆଶା ରଖିଥିଲେ ଆଉ କରେଇଥିଲେ ବି ବହୁତ ଲୋକଙ୍କ ଦ୍ୱାରା। ଏଇଟା ପୁଣି ବ୍ୟତିକ୍ରମ ହେଇକିରି ଡିସ୍କନେକ୍ଟେଡ଼ ହେବାକୁ ଯାଉଛି ଧୀରେ ଧୀରେ। ମୋର ବନ୍ଧୁ ଜଣେ ଥରେ ଗୋବରର ଘଷି ପାଇଁ ଜଣେ ମୃତ୍ୟୁବରଣ କରିଥିଲେ ବମ୍ବେରେ। ସେ ପୁନେରୁ ଆସିଥିଲେ, ତାଙ୍କୁ ଫୋନ୍ କଲେ, ତାଙ୍କୁ ଗୋବର ଘଷି ଟିକେ ବି ମିଳିଲାନି। ତେଣୁ ଆଜିକାଲି ପ୍ୟାକେଟ୍ ହେଇକିରି ଆମାଜନରେ ବିକ୍ରି ହେଲାଣି। ଆପଣ ଚିନ୍ତା କରନ୍ତୁ, ସେ ପୁଣି ବହୁତ ହାଇ ରେଟ୍। ଏଇଠି ଆମର ଯଜ୍ଞ ପାଇଁ ଦରକାର ହେଲେ ଘଷି ଟିକେ ଆଣିଲେ ସେ ତାର ରେଟ୍ ବହୁତ ଅଧିକା।
ତେଣୁ ମାନେ ଗାଈ ଗୋପାଳନ ଉପରେ ମନୋରଞ୍ଜନ ଭାଇ ଅମୀୟ ଭାଇ ବିସ୍ତୃତ ଭାବରେ ଆଲୋଚନା ରଖିଛନ୍ତି। ମୁଁ ଏ ବିଷୟ ସମ୍ବନ୍ଧୀୟ ବାହାରକୁ ଯିବାକୁ ଚାହୁଁନି। ଆଉ ଶ୍ରୀ ଶ୍ରୀ ଠାକୁର ସେ କଥା ସରୋଜିନୀ ମାଙ୍କୁ କହୁଥିଲେ, ଏ ଚିକିତ୍ସା ବିଜ୍ଞାନ ଭିତରେ ଯଦି କିଛି କରାଯାଏ, ଆଉ ପ୍ୟାରୀ ଭାଇଙ୍କୁ କହିଛନ୍ତି ସେ ବହି ଗୁଡ଼ିଏ ସଂଗ୍ରହ କରି ଏଇ ପଶୁ ଚିକିତ୍ସା ବା ଗୋପାଳନ ଯେଉଁ ହେଉଛି ଯଦି ଛୋଟ ମୋଟ ଟ୍ରିଟମେଣ୍ଟ କରିଦିଆଯାଇପାରେ, ତାହେଲେ ହୁଏତ ଗୋପାଳନରେ ବହୁତ କିଛି ସାହାଯ୍ୟ କରିବ ବୋଲି ଆଗରୁ ସେ କଥା ଶ୍ରୀ ଶ୍ରୀ ଠାକୁର ଯେଉଁଟା କହିଥିଲେ ଯେ ଗୋପାଳନ ଯେଉଁ ଥିଲା ତା ମୂଳର ମୁଖ୍ୟ ଉଦ୍ଦେଶ୍ୟଟା ଶ୍ରୀ ଶ୍ରୀ ଠାକୁର କହିଛନ୍ତି ଯେ କୃଷ୍ଣଙ୍କର ଯଦି ତର୍ଜମା କରାଯାଏ ତାଙ୍କର ବିଜ୍ଞାନଟା ଦର୍ଶନଟା, ତ ଶ୍ରୀକୃଷ୍ଣ यदि देखा जाए श्री श्री ठाकुर को अच्छा श्री कृष्ण को जो गोवर्धनधारी कहा जाता है, और मैं यदि उसका अर्थ ये लगाऊं कि वो गो जाति के वर्धन की जो शब्द है गोवर्धनधारी, तो गो जाति को वर्धन की नीति विधि के धारक व पोषक थे, तो क्या भूल होगा? ये श्री श्री ठाकुर बोले हैं। तो ठाकुर ये कहते जे गो जाति की तांकु धारण पोषणर नीति विधिर माने जेते थिला तार नियंता होचंती भगवान श्रीकृष्ण। तापरे परमूर्ति से डिक्शनरी आनिया पे जेते कहिसेंती देख तो शरदा को, तो शरदा कहले एते तो डिटेल्स भाव में डिक्शनरी सब जिनस मिलबनी, किंतु आपण जोटा कहउछंती सेटा ही तांको समर्थन आमे सहज भाव में करिवो। आपण ठीक कहउछन। तेणु आम गोपालन जो जाऊे ये आगू आहरी अच्छी कंटिन्यूड सब्जेक्ट जोटी गोपालन जे करें उत्साह प्रदान करवा से जोटा कि आम माने मनोरंजन भाई कहते जे गाई गुड़ा हत्या कर दि जाऊँगी, किंतु कहीं ना ताकू से तार लैक्टिव पीरियड गला पर क्षीर दबाटा बंद करदेला आम रखा चाहूनी, कहीं आम तो गोटे स्वार्थवादी जीवन जीव, प्रायतः सब जगह स्वार्थ जोटी न थाए से कामटा आम करूना, जहाँ जहाँ पाईगलु ताप एत वर्ष धरी क्षीर देला आ कृतज्ञता देखी पारुना, ताकू आम मरण मुखु बा कंसई खाना को देदू, से हाणिकी टुकुड़ा टुकुड़ा करी किलो किलो दर रे हजार हजार लोक बिकी दिए। तादरे केते परिमाण जे गैस से आलोचना करी 33 भाग माने गरम बढ़ी जी यूरोप आ अमेरिका रे जो आर्टिकल आसे वर्ल्ड हेल्थ सेंटर जे कही सी गोरु गुड़ा को न काटिया। तेणु से जो कहते मुझे किसी सहयोग कले से रखिपर। तेणु ये जो मनोभाव ये जो चेतना शक्ति ठाकुर तो भितर किछिटा परिमाण जाग्रत है। मनोरंजन भाई थरे ये आर हप्तार कथा कहते गोटे गाई की जो खंडिया होता बेटाडिन लगे ये करवा माने जो बाहर षंड हो गाई हो तार जत्न परिपालन करवा देखिले बाक्य रास्ता कौटी जी कौन क्षत विक्षत होती भाव जो आमर मनोभावटा जो अच्छी ठाकुर इच्छाटा आम जी परिपूर्ण करवा जोटा मनोरंजन कहते फ्लाट्रे तो आम रहिले आम तो गाई गोरु रखिपारानी एटा तो संभव न, किंतु केबे भी सुजोग मिले लाइफ रे क्या किसी करने जो ठाकुर इच्छा अच्छी। तेणु जी यदि फार्म हाउस गोटे करुच्ची पोखरी करुच्ची माछ चाष करुच्ची से 4-5टा गाई रखे समस्त यदि प्रयत्न करती ताले एमती समय आसो। आज देखो काली टेलीकॉम 20% रेट बढ़ी, क्षीरर रेट भी सेमती बढ़ो जे आ गाई नथिबे आ जो क्षीर मैन्युफैक्चरिंग कंपनी जो अच्छा से मनमुखी करके नेबे आ क्षीर गोटे लिटर पर आम हे तो आज 54 टंका दौचे कि 56 टंका दौचे कि भल क्षीर हेले से 100 टंका नौ।
ଆଉ ଗୋଟେ ଜଣେ କହୁଛି 250 ଟଙ୍କା କ୍ଷୀର ନେଉଛି ଲିଟରଟେ। ପାଣିର ଲିଟର ଯେମିତି ହିମାଳୟ 50 ଟଙ୍କା ହେଲାଣି, କ୍ଷୀର ଲିଟର ବି 250 ଟଙ୍କା ଭଲ କ୍ଷୀର ହେଲାଣି, ଯେଉଁଟାକି ମନୋରଞ୍ଜନ ଭାଇ କହୁଥିଲେ 2000 ଟଙ୍କା ଘିଅ ହେଇଗଲାଣି। ତ କିଛି ଲକ୍ଜରୀ ଆଇଟମ୍, ସେ ଆଉ ଏସେନ୍ସିଆଲ ଆଇଟମ୍ ଥିଲା, ଏବେ ସେ ଲକ୍ଜରୀ ଆଇଟମ୍ ଗଲାଣି। କିଛି ଦିନ ଆସିବ କ୍ଷୀରଟା ବି ଲକ୍ଜରୀକି ପଳେଇବ, ଯେତେବେଳେ ତାର ଭ୍ୟାଲୁ ଏତେ ବଢ଼ିଯିବ କି ଆଉ କ୍ଷୀର ପିଇବେନି, ଆଉ ସାହସ ବି କରିବା ପାଇଁ କ୍ଷୀର ଟିକେ ପିଇବା ପାଇଁ କଷ୍ଟ ହେଉଥିଲା। ଆଜିକୁ 8 ବର୍ଷ ତଳେ 8 ବର୍ଷ ତଳେ ଆମେ ଯଦି ଗୋଟେ କିଏ ଆମକୁ କଲ୍ କରୁଥିଲା ଇଣ୍ଟରନେଟ୍, ଆମେ ଖୋଲିକି ତାପରେ ଇଣ୍ଟରନେଟ୍ ଦେଖୁଥିଲେ, କାହିଁକିନା ଗୋଟେ GB 275 ଟଙ୍କା ଥିଲା। ଆଜି ସେ ଅବସ୍ଥା ନାହିଁ। ଯେ କାରଣ ତାର ନା ଅପରେଟର ଆସିଛି, ପ୍ରଡକ୍ସନ୍ ହେଇଛି, ଡେଟା ମ୍ୟାନୁଫ୍ୟାକ୍ଚରିଂ ମାନେ ଶସ୍ତାରେ ଦିଆହେଇଛି, ଲୋକ ୟୁଜ୍ କରିପାରୁଛନ୍ତି। ଯଦି ସେଇଟା ନଥାନ୍ତା ତାହେଲେ ଆଜିକା ଡେଟ୍ରେ 3 ଟଙ୍କାରେ 4 ଟଙ୍କାରେ ଆମେ ଡେଟା ୟୁସେଜ୍ ପାଇନଥାନ୍ତେ, ନା ଆମେ ଏତେ ପରିମାଣ ୟୁଜ୍ କରିପାରିନଥାନ୍ତେ। ତେଣୁ ଗାଈ ଗୋପାଳନ ଉପରେ ଏତେ ଜରୁରୀ ଶ୍ରୀ ଠାକୁର ଦେଇଛନ୍ତି, କାହିଁକିନା ଆରି ଭିତରେ ଆମ ଜୀବନଟା ବଞ୍ଚି ରହୁଛି। ଡେଲି ନିତ୍ୟ କ୍ଷୀର ପିଇବାର କଥା ଶ୍ରୀ ଠାକୁର କହିଲେ। ଆଉ ଗାଈଟି ଭଲ ନଥିଲେ ବିଭିନ୍ନ ପ୍ରକାର ଭେଜାଲ ପନିର, ଆପଣ ଦେଖିଥିବେ ଓଡ଼ିଶାରେ ଗୋଟେ ର୍ୟାକେଟ୍ ଥିଲା, ଯେଉଁଟାକି ସେ ମାନେ ଯେଉଁ ସର୍ଫ ଫର୍ମ ମିଶେଇକିରି ଆଉଧରେ ମିଶେଇ କେମିକାଲ ମିଶେଇ ତା ଦେହରେ କିଛିଟା ପରିମାଣ କ୍ଷୀର ଦିଆ ହେଇକିରି ସେ ତିଆରି କରିକିରି ଏବେ ଜେଲ୍, ଝାରପଡ଼ା ଜେଲ୍ ଯାଇଛନ୍ତି। ତେଣୁ ଆମକୁ ଖାଦ୍ୟ ଖାଇବା ମୂଳରେ ଶ୍ରୀ ଠାକୁରଙ୍କର ଆଉ ଶ୍ରୀକୃଷ୍ଣଙ୍କର ଯେଉଁ ପ୍ରଯତ୍ନ ଥିଲା ଗୋପାଳନ ଉପରେ, ତାର ମୁଖ୍ୟ କାରଣ ହେଉଛି ମଣିଷକୁ ବଞ୍ଚେଇବା। ଯେ ଅମୀୟ ଭାଇ ଯେଉଁଟା କହୁଥିଲେ, ଇଷ୍ଟ ଆକାରରେ ଯଦି ମଣିଷ ଭିତରେ ପୁରେଇ ଦିଆଯାଏ, ତା ଆଜିକାଲି ଏତେ ଦିନ ଧରିକିରି ଆମର ହିନ୍ଦୁ ଧର୍ମମାନେ ପୂଜା କରୁଛନ୍ତି। ସେଦିନ ଗୁହାଳରେ ମୁଁ କେତେ ବର୍ଷ ଗାଈର ଚିତ୍ର ଆଙ୍କିଛି। ଲୋକ ଗାଈ ହଜି ନଯିବେ ବୋଲି ସେ ପର୍ଯ୍ୟନ୍ତ ସାଇଣ୍ଟିଷ୍ଟ ମାନେ କରିଦେଇ ଗଲେ, ତମେ ଗୁହାଳରେ ତାଙ୍କର ହଳ ନଙ୍ଗଳର ଚିହ୍ନ ରଖିବ। ସେ ଯେଉଁ ପର୍ବପର୍ବାଣି ରହିଛି ତା ପଛରେ ବହୁତ ସାଇନ୍ସ, ଲୋକ ଭୁଲି ନଯାଆନ୍ତୁ। ଗୋଟେ ଗାଁରେ ଗୋଟେ ଗାଈ ବି ଲାଷ୍ଟକୁ ରହିବେନି, କିନ୍ତୁ ଚିତ୍ର ଦ୍ୱାରା ଜାଣିବେ, ତାପରେ ରଖିବେ। ତେଣୁ ପ୍ରଚେଷ୍ଟା ଥିଲା ସେ ସମୟରେ, କିନ୍ତୁ ଏବେ ଧୀରେ ଧୀରେ ତ ଆମର ସହରୀକରଣ ଲାଗି ଗାଁ ଗହଳିରେ କିନ୍ତୁ ହଜିନି। ମୁଁ ଗାଁକୁ ଯେତେବେଳେ ଯାଏ ଖୁସି ଏଥିପାଇଁ ଲାଗେ ନା ଆମକୁ ଦେଶୀ ଗାଈର ଘିଅ ଆଉ କ୍ଷୀରଟା ମିଳେ। ଆଜିକାଲି ସେଟାକୁ ଅବିଳ କରିକି ଆଉ ଲୋକ ପିଉନାହାନ୍ତି, କାହିଁକିନା ଭେଜାଲ ଖାଇ ଖାଇକିରି 50% ପାଣି 50% କ୍ଷୀର, ତା ଦେହରୁ ଲହୁଣୀ ବାହାର କରିଦିଆଗଲା। ଟୋଣ୍ଡ କ୍ଷୀର ବି ଲୋକ ପିଇଲେ, ତାଙ୍କୁ ଟିକେ ସ୍ୱାଦିଷ୍ଟ କରିବା ପାଇଁ ତା ଦେହରେ ଚିନି ଆଉ କ'ଣ ମିଶାଇ ଦେଲେ, ଟିକେ ଫ୍ଲେଭର ଦେଇଦେଲେ। ତେଣୁ ଆଜିକାଲି ଆଉ ଲୋକ ଦେଶୀ କ୍ଷୀର ପିଇବା ପାଇଁ ଭଲ ପାଉନାହାନ୍ତି, ନା ଦେଶୀ ଘିଅ ଖାଇବା ପାଇଁ ତାଙ୍କୁ ଭଲ ଲାଗୁନି, ଭେଜାଲ ଖାଇ ଖାଇକିରି। ତେଣୁ ସେ ଯାହା ବି ହଉ, ଗାଁ ଗହଳିକି ଗଲେ ଯିଏ ରଖିପାରିବ ଗାଈ, କାହିଁକିନା ଆମେମାନେ ତ ସବୁ ପ୍ରାୟତଃ ଅଧିକାଂଶ ଗାଁ ଗହଳିରୁ ଆସିଛେ ସହରକୁ ଚାକିରି କରିବା ପାଇଁ। ତେଣୁ ସହରରେ ନ କରିପାରିଲେ ମଧ୍ୟ ଗାଁରେ ତ ପ୍ରୋତ୍ସାହନ ଦେଇହେବ କି ଏଇଠି ପାଖରେ କେଉଁଠି ଗୋଟେ ଯଦି ଗୋଶାଳା ଅଛି, ଗୋଟେ କମ୍ୟୁନିଟି କରିକିରି, ମୁଁ ଦେଖିଛି କିଛି ଗୁରୁ ଭାଇ କରୁଛନ୍ତି ଏଇଠି କଲ୍ୟାଣରେ। ସେଥିରେ ଆମର ବିଭୂତି ଭାଇ ବି ଅଛନ୍ତି ସେ କମ୍ୟୁନିଟିରେ, ଯେ ଗୋପାଳନ ପାଇଁ ସେ ଗୋଟେ ମାସରେ ଥରେ ଦୁଇ ଥର ଯାଇକି ସେ ଗୁହାଳରେ ସଫାସଫି କରିବେ, ତାଙ୍କୁ ପ୍ରୋତ୍ସାହନ ଦେବେ, ତାଙ୍କୁ ଖାଇବାକୁ ଦେବେ। ତେଣୁ ଏଇଭଳି ଭାବରେ ଦେଲେ କ'ଣ ହେବ, ଯିଏ ପାଳନ କରୁଛି ସେ ଟିକେ ସହଜ ପାଇବ, ଲେବର କଷ୍ଟ କମିବ, ଆଉ ତାକୁ ସେ ପ୍ରଡକ୍ସନଟା ଯେଉଁ କ୍ଷୀରଟା ଆସିବ ତା ମାର୍ଜିନଟା ତାର ଯେଉଁ ଅଛି ଲାଭଟା ବଢ଼ିଯିବ। କାହିଁକିନା ଅପର ଲୋକ ଆସି ତାକୁ ସାହାଯ୍ୟ କଲେ, ବାହାର ଲୋକ ବିଭିନ୍ନ ପ୍ରକାର, ଯେମିତି ମନୋରଞ୍ଜନ ଭାଇ କହିଲେ ଫଣ୍ଡିଙ୍ଗ କରିବା। ଗୋଟେ ପ୍ୟାକେଟ୍ ଯିଏ ଗୋପାଳନ କରୁଛି ତାର ଯଦି ମାର୍ଜିନ ରେଣ୍ଟ ଫେଣ୍ଟ ଯାଇକିରି ଅଣ୍ଟୁନି, ତାକୁ କିଛି ପରିମାଣରେ ସାହାଯ୍ୟ କଲେ ସେ 2ଟା ଜାଗାରେ 4ଟା ଗାଈ ରଖିପାରିବ। କାହିଁକିନା ତାକୁ ସାହାଯ୍ୟ କିଏ କରିବ? ଆମର ଗୋଟେ ବିଧି ଅଛି, ଶ୍ରାଦ୍ଧ ଆଉ ପିଣ୍ଡରେ ଗୋଟେ ପିଣ୍ଡଟା ନେଇକିରି ଗୋରୁକୁ ଦେବା। ଏବେ ଗୋରୁକୁ ଗାଈକି ଦେବା ପାଇଁ ଆମକୁ କେତେ କଷ୍ଟ କରିବାକୁ ପଡ଼ୁଛି, ସହରରେ ନାହାନ୍ତି। ସେଦିନଟା ମୋର ମୁଣ୍ଡ ଖରାପ ହେଇଯାଏ। ବାପାଙ୍କ ପିଣ୍ଡ ଯେଉଁ ଦେବେ, ଗାଈକି ଦେଲା ବେଳକୁ ଗାଈ ଗୋଟେ ମିଳୁନି। ଗାଈ କେଉଁଠୁ ଆସିବ? ରେଡ଼ିୟସ୍ 3 କିଲୋମିଟର 4 କିଲୋମିଟର ରେଡ଼ିୟସ୍ରେ ବି ଗାଈ ନାହାନ୍ତି। ଆମେ ସେ ଖିଡ଼ିକାଳି ମନ୍ଦିର ଗୋଟେ ଅଛି ଏଠୁ, ସେଠି ଯାଇକି ଦେଇକି ଆସିବୁ। କାହିଁକିନା ସବୁଟା ତ କୁକୁର କୁଆ ସବୁ ବିଧି ଅଛି, ତା ଭିତରେ ଗାଈଟା କାହିଁ ରଖା ହେଇଛି? ସବୁ ଜାଗାରେ ଏଇଠି ବଞ୍ଚେଇ ରଖିବା ପାଇଁ ଗୋଟେ ପ୍ରୟାସ।
ନହେଲେ ସେ ତୁଳସୀ ପତ୍ରଟା ଆଜି ଭାରତ ବର୍ଷରେ ନଥାନ୍ତା, ନା ଗାଈ ଯଦି ଡିକ୍ସନାରୀ ଖୋଜିଥାନ୍ତା ସିଏ ବି ମିଳିନଥାନ୍ତା। ଆମ ହିନ୍ଦୁମାନେ ଯେଉଁ ଋଷିମାନେ ଆମର ଯେ ଇଷ୍ଟ ଶ୍ରୀକୃଷ୍ଣ ଶ୍ରୀରାମ ସେଇ ସମୟରୁ ସେମାନେ ତାଙ୍କୁ ଇଷ୍ଟ ଭାବରେ ପୂଜା କରିବା, ତାକୁ ଚନ୍ଦନ ଲଗାଇବା। ଯେଉଁଦିନ ଆମର ଘରେ ପୂଜା ହୁଏ ଆମେ ଦେଖିଛୁ ତାକୁ ଚନ୍ଦନ ଘୋରିକି ଲଗାଯାଏ, ନାଲି ଚନ୍ଦନ ଇଏ ଚନ୍ଦନ ସବୁ ଲଗାଯିବ, ତା ମୁଣ୍ଡରେ ଥଣ୍ଡା ରହିବ। ତାକୁ ତାର ଗୋଡ଼ରେ ମୁଁ ଦେଖିଛି ଭାଇ ଆମ ବାପାମାନେ ତାକୁ ସଫା କରୁଥିଲେ। ମୁଁ ତାଙ୍କୁ ନେଇକିରି ଆମେ ସବୁ ଯାଉଥିଲୁ ଗାଈ କି ନଦୀ କି ଧୋଇବା ପାଇଁ। ସେ ଗୋଟେ ଅଲଗା ଆନନ୍ଦ ଥିଲା। କିନ୍ତୁ ଆଜିକା ଡେଟ୍ରେ ତ ସେ ବ୍ୟବସ୍ଥା ଆଉ ନାହିଁ। ପ୍ରାୟ ସମସ୍ତେ ଚାକିରି କଲେ, ଘରେ ଏସି ଲଗେଇଲେ, ଖାଇଲେ ପିଇଲେ ଆରାମରେ ରହିଲେ। ଗାଈ ଯଦି ରଖିଛନ୍ତି ପାଟି କରିକି ଆହୁରି ବିକିଦେଲେ ମଧ୍ୟ। ମୁଁ ଗୋଟେ ଆସିଷ୍ଟାଣ୍ଟ ଭାଇସ୍ ପ୍ରେସିଡେଣ୍ଟ ଅଛି, ମୋ ମା ଗୋଟେ ଗାଈ ରଖିବ, ଲୋକ ଦେଖିଲେ କ'ଣ କହିବେ? ଲାଜ ଲାଗିବନି? ତେଣୁ ଗାଈକି ଏଇଭଳି ଭାବରେ ଲୋକ ଅସମ୍ମାନ କରିକିରି ଯଦି ଗାଈଟାକୁ ଯିଏ ପାଳୁଛି ତାକୁ ଆଉ ପ୍ରୋତ୍ସାହନ ଦେଲେନି, ଗାଈକି ଆହୁରି ବିକିଦେଲେ। ତଥାକଥିତ ବଡ଼ ବଡ଼ ନେତା ମନ୍ତ୍ରୀମାନେ ବି ଆଉ ଗାଈ ପାଳନ ଉପରେ ଇଏ ଦେଖୁନାହାନ୍ତି। କିନ୍ତୁ ସମସ୍ତଙ୍କୁ ଦରକାର ପିଓର କ୍ଷୀର ଆଉ ପିଓର ଘିଅ। ମିଳିବ କେଉଁଠି? ତା ଦେହରେ ଯେଉଁଟା ଆଜି ମନୋରଞ୍ଜନ ଭାଇ କହୁଥିଲେ, ଶ୍ରୀଜୀ ଠାକୁର କହିଗଲେ ମେନ୍ ହେଉଛି ଖାଦ୍ୟ ହେଲା ତା ଗୋବର। ସେ ଗୋବର ଭିତରେ ତମେ ଆଣ୍ଟିସିପେଟିକ୍ ଯେଉଁ ତୁମର ରୋଗ ଶକ୍ତି ବୃଦ୍ଧି ଏଟା ରହୁଛି। ଖାଲି ସେ ଗୋବର ଉପରେ ଯଦି ନିପା ଯାଇଥିବ। ଏବେ ଗୋଟେ ହେଇଥିଲା ଅନୁଷ୍ଠାନ କେଉଁଠି ନା ଖାରଗର ନାଭି ମୁମ୍ବାଇ, ଅଶ୍ୱମେଧ ଯଜ୍ଞ ହେଇଥିଲା। ଆପଣ ବିଶ୍ୱାସ କରିବେନି, ସେ 5 ଦିନ ଧରି ସେ ଅଶ୍ୱମେଧ ଯଜ୍ଞ ହେଇଥିଲା। ଗୋବରର ଗୋଟେ ଇଞ୍ଚର ସେ ବିରାଟ ବଡ଼ ଏରିଆ, ଯେଉଁଟା 1008 କୁଣ୍ଡି ହେଇଥିଲା। ସେଥିରେ ସେ ଗୋବର ଯେଉଁ ଲେପା ହେଇଥିଲା ଗୋଟେ ମିଟିରେ, ମୁଁ ଦେଖିଲି 5 ଦିନ ଧରି ଯାକି ସେ ଜାଗାଟା ଏତେ ଥଣ୍ଡା ରହିଲା। ଆଉ ଖାଲି ପାଦରେ ସମସ୍ତେ ଚାଲୁଥାନ୍ତି, ସେ ତା ଭିତରେ ଦେଇ ରୋଗ ଶକ୍ତିଟା ବଢ଼ିବ। ସେଥିପାଇଁ ଗାଁ ଗହଳିରେ ଏବେ ବି ସୁଦ୍ଧା ଆମ ଘରେ କିଛି ଅଂଶ କହୁଥିଲେ, ମୋ ବୋଉ କହିଲା ଏଟାକୁ ସିମେଣ୍ଟ କରିଦେଉନୁ, ସବୁବେଳେ ରହୁଛି। ମୁଁ କହିଲି ପୃଥିବୀରେ ସବୁ ଜାଗା ଯଦି ସିମେଣ୍ଟ ହେଇଯାଏ, ଆମର ଆପଣ ଯଦି ଆମ ସୋସାଇଟିରେ ପଶିବେ, ଆମର ମାଟି ନାହିଁ। ମାନେ 11,000 ଫ୍ଲାଟ୍ ହେଉଛି ଆମ ସୋସାଇଟିରେ। ଆଉ ପାଖାପାଖି 1.5 କିଲୋମିଟର ରେଡ଼ିୟସ୍ କି 2 କିଲୋମିଟର ରେଡ଼ିୟସ୍ ହେବ। ତା ଭିତରେ ଗୋଟେ 2 କିଲୋମିଟରର ଗୋଟେ ଗାର୍ଡ଼େନ୍ ଅଛି, କିନ୍ତୁ ମାଟି ନାହିଁ, ଟୋଟାଲ ମାଟି ନାହିଁ। କିଛି ଅଂଶ ରଖା ହେଇଛି ମାଟିରେ ଚାଲିବା ପାଇଁ। ମାନେ ଏମିତି ସମୟ ଆସିବ ମାଟି ବି ମିଳିବନି ଚାଲିବାକୁ। ରାସ୍ତାକୁ ଗଲେ ପିଚୁ ପଡ଼ିଛି କଂକ୍ରିଟ, ସୋସାଇଟିରେ ମାଟି, ଆଉ ଘରକୁ ଆସିଲେ ପକ୍କା, ମାଟି ଟୋଟାଲ ନାହିଁ। ଗାର୍ଡ଼େନ୍ ଏରିଆରେ ବି ଘାସ ସବୁ ପକେଇଦେଲେଣି, ମୋଟା ଘାସ, ମାଟି ବି ଗୋଡ଼ରେ ଲାଗିବାର ନାହିଁ। ତ ମୁଁ ସେ କଥା ବୋଉ କହୁଥିଲି, ଗୋବରରେ ଯେଉଁ ନିପୁଛୁ, ସେଇଥିପାଇଁ ତ ଆଜି 65 ବର୍ଷ 70 ବର୍ଷ ହେଲେ ତମେ ଯେଉଁ ବଡ଼ ବଡ଼ କୁଣ୍ଡ ଧରିକି ପଳଉଛ, ଆମର ତ ଅଣ୍ଟା ପିଠି ଲାଗିଯିବ। ସେ ଗୋରୁଙ୍କର ଗାଈଙ୍କର ଯେଉଁ ଗୋବର ଲିପା ହେଉଥିଲା ଘରେ, ସେ ଆଜି ଆଉ ନାହିଁ। କାନ୍ଥରେ ଗୋବର ଲିପା ହେଲେ ତାର ବାସ୍ନାରେ ମାନେ ଶକ୍ତିଟା, ଡିଭାଇନ୍ ଏନର୍ଜିଟା କ୍ରିଏଟ୍ ହେଉଥିଲା। ଆଜି କ'ଣ ସେ ଆଉ କାନ୍ଥ ଅଛି? ସବୁ ତ ପ୍ଲାଷ୍ଟର କରିକିରି ଇଏ ହେଇଗଲା। ତଥାପି ଆମ ଘରେ ଗୋଟେ ଚାଳ ଘରଟେ ଅଛି, ତାକୁ ସବୁବେଳେ ଜିଦି ଲଗେଇଛି ଆମ ଭାଉଜ ଆଉ ବୋଉ ଭାଙ୍ଗିଦେବା ପାଇଁ। ମୁଁ କହିଲି କଷ୍ଟ ହଉ ପଛେ ସେଟା ଥାଉ, ସେଟା କଷ୍ଟ ହଉ ପଛେ କିଛି ଦିନ ଥାଉ, ନହେଲେ ସେ ବି ହଜିଯିବ। କାହିଁକିନା ଚାଳ ଘରଟି ରହିଲେ ଗାଈଟି ରହିବ। କୋଠା ଘରରେ ପ୍ରାୟତଃ ଦେଖିବେ ବହୁତ କମ୍, ରେୟାର। କାହିଁକିନା ଗାଈ ବଞ୍ଚିବ ଛପର ଘରେ, ଆମେ ତାକୁ ଆଜବେଷ୍ଟ ଘରେ ରଖିବା, ତାର ବଡ଼ି ହେଉଛି ଗରମ। ଆମ ଘର ପାଖର ସେପଟରେ ନଦୀ ସେପଟରେ ଗୋଟେ ଚିତ୍ରତୋଳା ନଦୀର ଗୋଟେ ଗାଁ ଅଛି। ମାନେ ସେ ଗାଁଟାରେ ପାଖାପାଖି 85% ହେଉଛନ୍ତି ଗୌଡ଼ ସମ୍ପ୍ରଦାୟ। ସେମାନେ କୃଷ୍ଣଙ୍କୁ ଭାରି ମାନନ୍ତି, ଅଷ୍ଟପରି କରନ୍ତି। ତାଙ୍କ ଉପରେ ମଇଁଷି ଅଛି। ମୁଁ ଦେଖିଛି ଛୋଟବେଳୁ ଆଜି ଯାକେ ମୋ ପୁଅକୁ ଯେତେବେଳେ ନେଇକି ଯାଏ ନଦୀକି ଗାଧୋଇବା ପାଇଁ, ଆଉ ଟ୍ୟୁବୱେଲରେ କ'ଣ ଗାଧୋଇବ, ଘରେ କ'ଣ ତ ସାୱାର ଲାଗିଛି ଗାଧୋଇବ, ଆଉ ଗୋଟେ ଦିନ ଯାଉଛୁ ଚାଲ ନଦୀକି ଯିବା। ଦେଖିଛି ମଇଁଷିମାନେ ସେମାନଙ୍କୁ ନଦୀରେ ପୁରେଇକିରି ଆଣି ଆସିବେ, ଆଉ ଗଲାବେଳକୁ ନଦୀରେ ପୁରେଇକି ନେଇଯିବେ। ମୁଁ କହିଲି ତମର ସେପଟରେ ଏତେ ଶସ୍ୟ ପଦାର୍ଥ ଅଛି, ଗଛ ଅଛି, କାଟିକି ଦେଲେ ସେ କରନ୍ତ, ଏତେ ବାଟ ଚାଲିକିରି ତତଲା ବାଲିରେ
ମଇଁଷି ଗୁଡ଼ା ଏପଟକୁ କାଣିକି ନେଇ ଆସୁଛ? ଗୋଟେ ମନରେ ଆସିଲା ଇଏ। ସେ କହିଲେ ତାଙ୍କର ବଡ଼ିର ଟେମ୍ପରେଚର ଏତେ ବଢ଼ିଯାଏ ଯେ ତାଙ୍କୁ ପାଣିରେ ମିନିମମ୍ ଘଣ୍ଟେରୁ 1.5 ଘଣ୍ଟା ପକାଇବାକୁ ପଡ଼େ। ତେଣୁ ଯେଉଁଠି ନଦୀ ଥାଏ ସେଠି ଦେଖିବେ ମଇଁଷି ଆଉ ଗୋରୁ ଗାଈ ବେଶୀ ଥିବେ। ଆଉ ଆମେ କ'ଣ କରୁଛେ ଆଜି ସବୁ କୋଠା ଘରେ ରଖିବା ଗାଈ, ସେମାନେ ଛଟପଟ ହେବେ। ତେଣୁ ଯେପର୍ଯ୍ୟନ୍ତ ଚାଳ ଘରଟି ଥିଲା ସମସ୍ତଙ୍କ ଘରେ ସେ ଗାଈ ଗୋରୁ ରଖୁଥିଲେ। ସେମିତି ନୁହେଁ ଯେ ରଖି ହେବନି, କିନ୍ତୁ ସେମାନଙ୍କର ଆଟମୋସ୍ଫିୟର ସେତିକି ଫୁଟ ଗୋଟେ ଅଛି ତାର ବିଧି। ଉଚ୍ଚା ଜାଗାରେ ରହିଲେ ହାଇଟ୍ରେ ଗରମଟା କମ୍ ହେବ ଗୋରୁ ଗାଈକି, ସେତେ ତ କରିକି ମାନେ ଇନଭେଷ୍ଟମେଣ୍ଟ କରିବେନି। ତେଣୁ ଗୋପାଳନ କରିବା ପାଇଁ ହେଲେ ଆମେ ଯଦି ନ କରିପାରିବା, ଆମକୁ ଯେଉଁଠି ସୁଯୋଗ ମିଳୁଛି ସେ ଭାଇକି ଯେମିତି ଦେଖିକିରି ପଚାରିଲେ କି ଭଲ କରୁଛନ୍ତି ବୋଲି ଦୀପଦ କହିବାରେ ତ ଆମକୁ ପଇସା ବି ପଡ଼ିବନି, କିନ୍ତୁ ଆମେ ସେ ପଦେ ତାଙ୍କୁ କହୁନା କି ଯେଉଁ ଆକ୍ଟିଭିଟିଟା ସେଠି ବିଭୂତି ଭାଇ କରୁଛନ୍ତି। ଆମେ ଥରେ ବି ଯାଇଥିଲୁ ସେ ଜାଗାରେ ଗଛ ଲଗାଇବା ଯେଉଁଠି ଗାଈ ଅଛି, ଆଉ ଗାଈର କିଛି କାମ କରିବା, କିଛି ଡୋନେସନ୍ ଦେଇକି ଆସିବା। ସୋ ଦ୍ୟାଟ୍ ଭଲ ଭଲ ଇଭେଣ୍ଟ ହେଲେ ଗୋଶାଳାକୁ ଯେମିତି ଆମେ ଯାଉଛୁ ଗୋଟେ ଆମର ବାର୍ଥଡେ ହେଲେ କି କ'ଣ ହେଲେ, ଓଷା ପର୍ବଣ ହେଲେ ଗୋଟେ ଅନାଥ ଆଶ୍ରମରେ ଯାଇକିରି ଏମାନେ ନାରୀ ସଶକ୍ତିକରଣରେ ପ୍ରଜ୍ଞା ହେରିକା ଯାଆନ୍ତି। ପ୍ରତିବର୍ଷ ଦିନକୁ ବର୍ଷକୁ ପାଖରେ 2-3 ଥର ଯାଆନ୍ତି। ବୃଦ୍ଧାଶ୍ରମ ଯିବା, ସେମାନଙ୍କୁ ଯାଇ ଦେଖିକି ଆସିବା। ଆଉ ପାଖରେ ସେମିତି ଗୋଶାଳା ଯେଉଁଠି ଅଛି, ଛୋଟ ଛୋଟ ଯେଉଁମାନେ କରିବାକୁ ଚାହୁଁଛନ୍ତି କି କରୁଛନ୍ତି ସେମାନଙ୍କୁ ଟିକେ ପ୍ରୋତ୍ସାହନ ଦେବା, କିଛି ପ୍ୟାକେଟ୍ କିଣିକି ନେଇଯିବା ତାଙ୍କ ପାଇଁ ଖାଇବାକୁ ଦେବା, ଯାହାଫଳରେ ତାଙ୍କର ମାର୍ଜିନଟା ଗ୍ରୋ ହେବ। ଆଉ ସେମାନେ ବି କିଛି କିଛି କଲେକ୍ଟ ହେଲେ ସେମାନଙ୍କର ଯେମିତିକି ମାସକର ଖାଦ୍ୟଟା ହେଇଗଲା, ସେମାନେ ପ୍ରଫିଟେବୁଲ୍ ଅଧିକା ପାଇଲେ। ସେମାନେ କିଛି ଯଦି ଭଲ ଲୋକ ଯିଏ ବ୍ୟକ୍ତିତ୍ୱ ଗୁଡ଼ା ଅଛନ୍ତି ସେମାନେ କ୍ଷୀର ରେଟ୍ଟା ବି ଠିକ୍ରେ ଦେଇପାରିବେ। ଆଜି ସେମାନଙ୍କ ପାଖରେ ଏତେ ରେଟ୍ ଯେ ମୁଁ ଜଣଙ୍କୁ ପଚାରିଲି, ଗୋଟେ ଜାଗାରେ ଛେନାପୋଡ଼ କିଲୋ ସେ ମୋତେ 1200 ଟଙ୍କା କହିଲା। ମୁଁ କହିଲି ମୁଁ ଏବେ 280 ଟଙ୍କାରେ ଆଣିଛି ବଢ଼ିଆ ଛେନାପୋଡ଼ ପାହାଳରୁ, ଆଉ ତା ଦେହରେ ପୁଣି ବିଭିନ୍ନ ପ୍ରକାର ମସଲା ପଡ଼ିଛି। ଆପଣ ଏଠି ସ୍ୱାଦିଷ୍ଟ ନାହିଁ 1200 ଟଙ୍କା ନା? ଆପଣ ଜାଣନ୍ତି ମୋ ଘରର ରେଟ୍ କେତେ? ମୁଁ କହିଲି କେତେ ନା 85,000 ମାସକୁ। ତେଣୁ ତାର ଯଦି 85,000 ଟଙ୍କା କେତେ ହେବ, ତାର କେତେ ଏବିଟା ମାର୍ଜିନ୍ ଆସିବ, ସେ ମାନେ କେତେ ଟଙ୍କା ଗ୍ରସ୍ କଲେ ସେ 50 ଟଙ୍କା ବାହାରିବ, ତାପରେ ସେ 50 ଟଙ୍କା ଏକ ହେଲେ ତାକୁ 1 ଟଙ୍କା ପ୍ରଫିଟ୍ ହେବ। ତା ଦେହରେ ପୁଣି ଆଉ ମ୍ୟାଟେରିଆଲ୍ କଷ୍ଟ ଅଛି, ଲେବର କଷ୍ଟ ଅଛି। ଆଉ ତେଣୁ ସେ ପ୍ରଡ଼କ୍ଟଟାକୁ ସେଇ ଅନୁସାରେ ବିକିବ। ତେଣୁ ଗାଈ ଭଳି ଯଦି ଜଣେ ପାଳିବାକୁ ଚାହିଁବ, ଯଦି 85,000 ଟଙ୍କା ରେଣ୍ଟ ଦେଇକିରି କି 1,00,000 ଟଙ୍କା ରେଣ୍ଟ ଦେଇକି ଗାଈ 2ଟା 3ଟା 10ଟା ରଖିବ, 1,00,000 ଟଙ୍କା ରେଣ୍ଟ କଷ୍ଟ ଖାଲି ଯଦି ଆଇଲା ସେ କରିବ କେମିତି? ତେଣୁ ସମ୍ଭବ ଭାରି କଷ୍ଟ ଆଜିକା ଜାଗାରେ, ଗାଁ ଗହଳିରେ ହେଉଛି। କିନ୍ତୁ ସେଥିପାଇଁ ମୋତେ ଜଣେ ଗୁରୁ ଭାଇ ଆମର ବିଭୂତି ବୋଧେ କହିଥିଲେ, କହିଲେ ଶଶୀ ଭାଇ ସେଠି ଏମିତି ଆମେ ଯଦି କରିବା ଭଲ ହେବ। ଗୋଟେ ଗୋଶାଳା ଏଠି ତିଆରି ହେଇଛି କଲ୍ୟାଣରେ, ଆଉ ଆମେ ଟିକେ ଯାଇ ସହଯୋଗ କରିବା। ମୁଁ ମାତ୍ର ଥରେ ଯାଇଥିଲି, ସେଠି ଯାହା ଖାଇ ପିଇକିରି ଆମେ ଆସିଥିଲୁ, କିନ୍ତୁ ପରମୂର୍ତ୍ତିରେ ଆଉ ଯାଇପାରୁନି। କିନ୍ତୁ ଏ ଠାକୁରଙ୍କ କଥା ପଢ଼ିଲା ପରେ ହୁଏତ ଟିକେ ପ୍ରେରଣା ମିଳିଲା ଯେ ଆମେ କି ଠାକୁରଙ୍କ ଇଚ୍ଛା ତ ଟିକେ ପୂରଣ କରିବା ପାଇଁ ହେଲେ ଆମେ ନ କରିପାରିଲେ ନାହିଁ, କିନ୍ତୁ ଗୋଶାଳାଟି ଯେ କରିଛି ତାକୁ କିଛି ଗୋମାନଙ୍କୁ ଖାଦ୍ୟ 15 ଦିନର କି 10 ଦିନର ତାକୁ ଦେଲେ ତାର ଗୋଟେ ଇଣ୍ଟରେଷ୍ଟ ଆସିବ ଏକ୍ସପାଣ୍ଡ କରିବା ପାଇଁ। କିଛି ଦିନ ପରେ ଦେଖିବା ସେ ଯେଉଁ ଗୋଶାଳାଟା ସେ କରିଛି ତାର ମାର୍ଜିନ୍ ମିଳିଲାନି, ପ୍ରଫିଟ୍ ମିଳିଲାନି, ଆମେ ସେଠି ଗଲାବେଳକୁ ଆଉ ସେ କରିନଥିବ, ସେ ବନ୍ଦ କରିଦେଇଥିବ। ସେ ବି ହେଉଛି ପ୍ରାୟତଃ ଛୋଟ ଛୋଟ ଯେଉଁ ଷ୍ଟାର୍ଟଅପ୍ ଗୁଡ଼ା ବନ୍ଦ ହେବାର କାରଣ ମନୋରଞ୍ଜନ ଭାଇଙ୍କ ଭାଇ ବିଶ୍ୱସ୍ତ ନଲେଜ, କାହିଁକିନା ସେ ଇଣ୍ଡଷ୍ଟ୍ରିରେ ଥିଲେ ଆଉ CFO ଥିଲେ ସେଠି। ତେଣୁ ସେ ତାଙ୍କୁ ବହୁତ ନଲେଜ ଗାଈ ବିଷୟରେ। ଆମକୁ ସେଇ ଯେଉଁ ଗୋପାଳନ ଗୋ ଚିକିତ୍ସା ତାକୁ ଆଉ ଆମେ ତ ନିଜେ କରିପାରିବାନି, କାହିଁକିନା ଆମେ ଯେତେବେଳେ ଜୀବିକା ବାଛି ନେଇଛେ ଚାକିରି, ତେଣୁ ସେ ପାଶେ କରିବାଟା ସମ୍ଭବ ନୁହଁ। କିନ୍ତୁ ଗାଁରେ ଯେଉଁମାନଙ୍କର ବାପା ମା ରୁହନ୍ତି ଯଦି କରିପାରନ୍ତି ତାଙ୍କୁ କିନ୍ତୁ ସହଯୋଗ କରିବେ। ଜଣକରେ ଆପଣ ଚାକିରି କରିଛନ୍ତି ଏଠି କେଉଁଠି ବମ୍ବେରେ, ଆପଣଙ୍କର ଭାଇ ଜଣେ ଚାଷବାସ କରେ ଗାଁରେ, ଆଉ ସେ ଗୋଟେ ଗାଈ ରଖିଛି, ତାକୁ ଗୋଟେ ସ୍ପନ୍ସର କରିକିରି ଆଉ ଗୋଟେ ଗାଈ କିଣେଇ ଦେବେ। ହୁଏତ ଗୋଟେ ଗାଈ ଯଦି ଆପଣ କିଣେଇ ଦେଇପାରିଲେ, ଆପଣ ସକ୍ଷମ ଅଛନ୍ତି, ସିଏ କ'ଣ କରିବ, ଗୋଟେ ଗାଈ କିଣିବା ପାଇଲେ ହୁଏତ ସେ ପାଳନ କରିବ, ସେଥିରୁ କ୍ଷୀର ପାଇବ, ସେଥିରୁ ବଞ୍ଚିବ, ଇଏ କରିବ, ସେଇଟା କରିଦିଆଯିବ। ତେଣୁ ଗୋଦାନଟା କଲେ ଆହୁରି ବହୁତ ପୁଣ୍ୟ। କନ୍ୟାଦାନ, ଗୋଦାନ, ସେଠି ତ ଦାନ କୁହାଯିବନି, ଆପଣ ସାହାଯ୍ୟ କରିବେ ଭାଇକି ତ ଦାନ କରାଯିବନି, ସାହାଯ୍ୟ କରିବା କଥା, ସାହାଯ୍ୟ କରିବେ। ତେଣୁ ଏମିତି ତ କରିହେବ, ଯେଉଁଟାକି ମନୋରଞ୍ଜନ ଭାଇ କହିଲେ ସେ ବିକି ଦେଉଥିଲା, ମୁଁ ତାକୁ କିଛି ଖାଦ୍ୟର ସ୍ପନ୍ସର କରିବାରୁ ସେ ଏବେ ପାଳୁଛି, ତାକୁ କାହିଁକି କାଟିକି ଖିଆଯିବ?
ତେଣୁ ଆମେ ଇନଡାଇରେକ୍ଟଲି ହଜାର ହଜାର ଲୋକଙ୍କୁ ରାକ୍ଷସ ରାବଣ ବନେଇଦେବା। ଗୋରୁ ମାଂସ ଖାଇଲେ ବଡ଼ିରେ ଉତ୍ତାପ ବହୁତ ଆସେ। ମୋର ଗୋଟେ ସାଙ୍ଗ କହେ ମୋ ମନଟା ଭାରି ଅସୁସ୍ଥ ରହୁଛି। ମୁଁ କହିଲି ତୁ କ'ଣ ଖାଉଛୁ? ନା ବିଫ୍ ଖାଉଛି ମୁସଲମାନ ପିଲାଟି। ତ ମୁଁ କହିଲି ତାର ମୂଳ କାରଣ ଗୋଟେ ଏଇଆ, ଉତ୍ତେଜନା ବହୁତ କ୍ରିଏଟ୍ କରେ। ଆଜି ବିସ୍ତୃତ ଭାବରେ ତ ଆଲୋଚନା କରିଛନ୍ତି, ସମୟ ହେଲାଣି, ଆଲାର୍ମ ବାଜିଲାଣି। ମୁଁ ଆଜି ମୋର ଏଇ ଦ୍ୱିପଦ କଥା ଏଇଠି ରଖିବି। ନାଇଁ ନାଇଁ ଆପଣ ରଖନ୍ତୁ, ଛୁଟି ଅଛି, ଆପଣ 5-7 ମିନିଟ୍ ବି ରଖିପାରିବେ, ରଖନ୍ତୁ। ଜୟ ଗୁରୁ। ଉଁ, ନାଇଁ ନାଇଁ ସେଠି 284 ଟଙ୍କାରେ ଯଦି ଦଉଛନ୍ତି ତା ଦେହରେ ସେଥିରେ ମଇଦା ଦଉଛନ୍ତି ଆଉ ଚିନି ଦଉଛନ୍ତି। ନାଇଁ ନାଇଁ ଏଇ ଯୋଉ ପନିର ଯୋଉ ଛେନା ପୋଡ଼ ବିକୁଛନ୍ତି ପାହାଳରେ, ସେଇଟା ତ ମୁଁ ତ ଜାଣିଛି ସେଥିରେ ବହୁତ ପରିମାଣରେ ମଇଦା ଯୋଉ ଇଏ ସୁଜି ଦଉଛନ୍ତି, ସୁଜି। ନାଇଁ ସେମାନେ ଯୋଉ ଓଡିଶାରେ ଯୋଉଟା ନା, ଯୋଉ ରସଗୋଲା ଦଉଛନ୍ତି କି ଛେନାପୋଡ ବିକୁଛନ୍ତି, ସେମାନେ ଭେଜାଲ ତ କରୁଛନ୍ତି। ଏଇ ଯୋଉ କମ୍ପୋନେଣ୍ଟ ଗୁଡା ଯଦି 40% ହେଇଥିବ, କାହିଁକିନା ସେଇଠି ଶସ୍ତାରେ ଯୋଉ ଦଉଛନ୍ତି, କିନ୍ତୁ ସପ୍ଲାଇଟା ଅଛି ବହୁତ ପରିମାଣରେ। ମୁଁ ଦେଖିଛି ଯୋଉ ଗୋପାଳନଟା ଓଡିଶାରେ ନାଇଁ। ଗାଁରେ ଗାଁରେ ମୁଁ ଏବେ ଯୋଉ ଯାଇଥିଲି, ଆମ ଘରେ ବି ଗୋଟେ ଗାଈ ଅଛି। ଗାଁରେ ବହୁତ କମ ରେଟରେ ସେ ଲାକ୍ଟୋମିଟର ପକେଇକିରି ନଉଛନ୍ତି ଆଉ କାଟି ଦଉଛନ୍ତି, ରେଟ୍ ବହୁତ କମ। ହଁ, 25 ଟଙ୍କା, 25 ଟଙ୍କା, 27 ଟଙ୍କା ନଉଛନ୍ତି। ତା ଦେହରୁ କ୍ରିମ ନା, ସେଥିରୁ ସିନା ଘିଅ କମ୍ପୋନେଣ୍ଟ ଟା କାଢିଲା ପରେ ଯାଇ 54 ବିକୁଛନ୍ତି ନା, ତେଣୁ ଘିଅ କମ୍ପୋନେଣ୍ଟ ଟା ବି କାଢି ଦଉଛନ୍ତି ନା ସେଥିରୁ। ମାନେ ସେ ଯୋଉ କମ୍ପୋନେଣ୍ଟ ସେମାନେ ଦଉଛନ୍ତି ବନଉଛନ୍ତି, ସେମାନଙ୍କର ଯଦି ଇନଗ୍ରିଡିଏଣ୍ଟସ ଆପଣ ଦେଖିବେ, ସେଥିରେ ଚିନି 30% ଅଛି, ସୁଜି 30% ଅଛି, 60% ପଳେଇଲା ସେଥିରେ, ଆଉ ରହିଲା ଯାହା 40% ସେ ଯାହା ଦେଲେ, ତେଣୁ ସେଇ ଅନୁସାରେ ସେଥିପାଇଁ ମାର୍ଜିନ ମିଳୁଛି। ହଁ ହଁ, ସେଇଆ ହଉଛି। ଭେଜାଲ ତ ଆମେ ଖାଉଛେ, ଆଉ ଏଇଟା କଣ ଆମେ ଆଉ ଯାହା କନକ୍ଲୁଜନ ନେଲେ ଯାହା ବି ଖାଉଛେ ସବୁ ଭେଜାଲ ଖାଉଛେ। ଜିନିଷ
ତାପରେ ମୁଁ ଦେଖିଲି ଯାହା ଆମ ଦେହରେ ଆଉ ମାନେ ପିଓର ଜିନିଷଟା ଯାଉନି। ମୁଁ ଗୋଟେ ଦିନ କ୍ଷୀର ଗ୍ଲାସଟେ ପିଇ ଦେଇଥିଲି ଘରେ, ସେଦିନ ମୋ ଦେହ ଖରାପ ହେଇଗଲା। ମାନେ ହଜମ ଆମର ଶକ୍ତି ବି କମିଗଲାଣି ଭଲ ଜିନିଷ ହଜମ କରିବା ପାଇଁ। ଆମର ଯେହେତୁ ଘିଅ ହୁଁ ଅବଜର୍ଭ କରିପାରୁନି, ହଁ ରାଇଟ୍। ତାପରେ କାହିଁକି ନା ଆମର ଆଉ ଯେହେତୁ କାର୍ଯ୍ୟ କରିବା କ୍ଷମତାଟା କମିଛି, ଆମେ ଆଉ ଫିଜିକାଲ ୱାର୍କ କରୁନେ, ତେଣୁ ଭଲ ଯୋଉ କ୍ଷୀର ଯୋଉ ପରିମାଣରେ ଆବଜର୍ଭ କରିବା କଥା ସେ କରୁନି। ସେମାନେ ଡେଲି ପିଉଛନ୍ତି, ତାଙ୍କର କିଛି ଅସୁବିଧା ହଉନି। ସେମାନେ ଫିଜିକାଲ ୱାର୍କ କରୁଛନ୍ତି, ଗାଁରେ ଯୋଉମାନେ ଅଛନ୍ତି। ଆଉ ଏଇ ଯୋଉ ପ୍ୟାକେଟ ପନିର ଗୁଡା କିଣିକିରି ଯୋଉ ଆମେ ଖାଉଛେ, ସେଇଟା ତ ଆପଣ ତେଣୁ ବାହାର ପନିର ତ ଆମେ କିଣୁନା କେବେ ବି, କାହିଁକିନା ସେଥିରେ କଣ ଅଛି ଆମେ ଜାଣିନି। ତେଣୁ ଯେହେତୁ ଏ ପ୍ଲାଟଫର୍ମଟା ଅଛି, ଆମେ ଗୋଟେ ଡିସ୍କସନ କରୁଛେ ଠାକୁରଙ୍କ କଥା, ତେଣୁ ବାହାର ପନିରଟା ନ କିଣିଲେ ଭଲ ମୋ ମତରେ, ନାଇଁ କଣ? ହଁ ଯୋଉଟା ଆପଣ କହିଲେ ଏଇଟା ନିରାଟ ସତ୍ୟ। କାଲି ଆମର ଇଏ ଡିସ୍କସନ୍ କରୁଥିଲା, ଆମର ଗୋଟେ ଡାଇରେକ୍ଟ ଲେବୁଲ ମିଟିଂ ଥିଲା। ସେଥିରେ ବି ଡିସ୍କସନ୍ ହଉଥିଲା। ମୁଁ ଗୋଟେ ପଏଣ୍ଟ ରଖିଲି ଯେ କିଛି ଜିନିଷ ଆମ ଗ୍ରାମାଞ୍ଚଳରେ ଏଇ ଥିଓରିଟା ମୁଁ କହୁଥିଲି କାଲି, ଯେ କି ବିକ୍ରି ନହେବା ବସ୍ତୁ ଥିଲା। ସେ ହସିଲେ ସେ କଥା। ମୁଁ କହିଲି କ'ଣ ବିକ୍ରି ନା, ପପେୟା ବିକ୍ରି ହବନି, ସଜନା ଛୁଇଁ ବିକ୍ରି ହବନି, ଅମୃତଭଣ୍ଡା ବିକ୍ରି ହଉନଥିଲା, ଆଉ ଲାଉ ବିକ୍ରି ହଉନଥିଲା, ନଡ଼ିଆ ବିକ୍ରି ହଉନଥିଲା। ଏଇଟା ମୋ ଛୋଟ ବେଳର ଘଟଣା। ଆମ ଗାଁରେ ସେଇଟା ବିକ୍ରି ହେଲେ ଲୋକ ହସିବେ। କାହିଁକି ନା ସଜନା ଛୁଇଁ ବିକ୍ରି କେବେ ମୁଁ ଦେଖିନି ହାଟରେ। ଏବେ ତ ଯାଇଥିଲି ହାଟରେ ସଜନା ଛୁଇଁ ବିକ୍ରି ହଉଛି। ତାର କାରଣ ହଉଛି ପ୍ରଚୁର ପରିମାଣରେ, ଆଉ ସମସ୍ତଙ୍କ ବାରିରେ ଲାଗୁଥିଲା। ଯାହା ବାରିରେ ନଥିଲା ସେ ପାରୁନଥିଲା, ତାକୁ ଦିଟା ଦେଇ ଦଉଥିଲେ। ସେ ଆଉ କିଣିବ କ'ଣ? ଅମୃତଭଣ୍ଡା ଏତେ ଫଳିଥାଏ, ଆମେ ଏବେ ବି ଗଲେ ଅମୃତଭଣ୍ଡା କିଏ ଖାଉନା, ନା ବିକ୍ରି ହୁଏନି। ଏବେ ବି ଆମ ମାର୍କେଟରେ ଅମୃତଭଣ୍ଡା ମିଳିବନି ଗାଁ ହାଟରେ। କିନ୍ତୁ କାହିଁ ନା ତାର ଏଇ ଯୋଉ ବିଧି ଗୁଡା ଥିଲା ଯେ ପ୍ରତି ଘରେ ବନେଇବା, ସେଟା ନଷ୍ଟ ହେଇଛି। ଠାକୁର ଯୋଉଟା ଚାହିଁଛନ୍ତି ସମସ୍ତଙ୍କ ଘରେ ଗୋଟେ କୁଟୀର ଶିଳ୍ପ ହବ, କିଚେନ ଗାର୍ଡେନ ହବ। ଏଇ ଯୋଉ ଗୋପାଳନ ଉପରେ ବେଶୀ, ମାନେ ପଶୁପାଳନ ଉପରେ ଦେଇଛନ୍ତି ବିଧିଟା, ସେଟାକୁ କେମିତି ଅଗ୍ରସର କରାଯାଇ ପାରିବ। କାଲି ବିକାଶ ଭାଇ ଫୋନ କରିଥିଲେ ଯେ ଆମେ ଯୋଉଟା ପଢିଲେ ଯୋଉ ଥିଓରି ଗୁଡାକୁ, ପ୍ରାକ୍ଟିକାଲି ଇମ୍ପ୍ଲିକେସନ ଗୁଡା ନ କଲେ ସେଗୁଡା ସେମିତି ବହିରେ ରହିଯିବ। ବହିରେ ରହିଯିବ। ତେଣୁ ତା ପାଇଁ ସେ ମତେ କହୁଥିଲେ, କହିଲେ କେମିତି କ'ଣ କରିବା। ଯାଇପାରେନି, ସେଟା ସେମିତି ରହିଯିବ। ଆଉ ଜଣେ ଭାଇ ଏମିତି ଚାକିରି କ୍ଷେତ୍ରରେ ଯୋଉ ଠାକୁର କହିଲେ ଯୋଉ ଜିନିଷ ଗୁଡା, ସେ ଏବେ ଗ୍ରୁପ କରିକି ବହୁତ ଗୁଡା ପିଲାଙ୍କୁ ଚାକିରି କରେଇଛନ୍ତି ଓଡିଶାରେ। ପାଖାପାଖି 50-60 ଜଣଙ୍କର ଚାକିରି କରେଇ ସାରିଲେଣି ଗୋଟେ ବର୍ଷ ଭିତରେ।
ତେଣୁ ଆମକୁ ଯଦି ଗୋପାଳନ ଉପରେ କିଛି କରିବାକୁ ହୁଏ ତାପରେ ଆମକୁ ଗୋଟେ ଗ୍ରୁପ୍ କରିବାକୁ ପଡ଼ିବ ହ୍ୱାଟ୍ସଆପ୍ରେ ତିଆରି କରିକି ସେ ଏରିଆରେ କେଉଁଠି ଗୋଟେ ଗୋପାଳନ ହେଉଛି ସେଇ ଗୋପାଳନରେ ଆମକୁ ନେଇକରି କିଛି ଖାଦ୍ୟ ନେଇକି ଦେଇକି ଆଇଲେ ତାର ଯଦି 3ଟା ଗାଈ ଅଛି ତ କିନ୍ତୁ 5ଟା ଗାଈ କରେଇବା ଆମେ କ'ଣ ସହଯୋଗ କରିପାରିବା ତାର ଯଦି ଗୋଟେ ଗ୍ରୁପ୍ କରାହେବ ତାର ଗୋଟେ ମେମ୍ବରସିପ୍ କରାଯିବ ଆମେମାନେ ତିଆରି କରିବା ସେଇ ଏରିଆରେ ସେମାନଙ୍କୁ ପ୍ରୋତ୍ସାହନ ଦେବା ଆଉ ତାଙ୍କର କେତେବେଳେ ଏଇ ଯେଉଁ ଆମର ଇଏ ହେଉଛି କ'ଣ କହିଲେ ଗାୟତ୍ରୀ ଯଜ୍ଞ ହେଉଛି ସେଠି ଆମେ ଆମାଜନରୁ ଯାଇ ଘଷି କାହିଁ କିଣିବା କି ଆମର ଯେଉଁ ପ୍ୟାକିଂ ଘଷି ଗୁଡ଼ା କିଣିଲା ବେଳକୁ ଯେଉଁଠିକି 100 ଟଙ୍କା ପଡ଼ୁଛି ଆମେ ସେଇ ଯେଉଁ ଫାର୍ମରୁ ଯାଇକି ଘଷି ଗୋବର ତାଙ୍କୁ କିଛି କହିକିରି ଶୁଖେଇକିରି କରେଇ ଦେଇପାରିଲା ବାଡ଼େଇକିରି ସେ ଶୁଖେଇକି ରଖିଲେ ଆମେ ସେଠୁ ଆଣିକି ସେ ଯଜ୍ଞରେ ଦେଲେ ତେଣୁ ସେ ପଇସା 2 ପଇସା ପାଇବ ପ୍ରାକ୍ଟିକାଲ ଯଦି ନ ହେବା ଏଇଟା ତ ବହିରେ ପଡ଼ିଲେ ଆଲୋଚନା କରିଦେଲେ କିନ୍ତୁ ତାପରଟା କ'ଣ କରିବା କ'ଣ ମନୋରଞ୍ଜନ କ'ଣ ଆପଣଙ୍କର କ'ଣ ମତାମତ କୁହନ୍ତୁ। ତ ଆମେ ଗୋଟେ ଗ୍ରୁପ୍ କରିବା ଆମେ ଠାକୁରଙ୍କର ଆଇଡିଓଲୋଜି ଗୁଡ଼ାକୁ ଗୋଟେ ଗୋଟେ ଛୋଟ ଛୋଟ ଗ୍ରୁପ୍ରେ ଯେମିତି ସେ ସ୍ନେହାଶିଷ ଭାଇ କରିଛନ୍ତି ଓଡ଼ିଶାରେ ବ୍ରାହ୍ମଣଙ୍କର ଗ୍ରୁପ୍ ଆଉ ବିଭିନ୍ନ ପ୍ରକାର ଗ୍ରୁପ୍ ସେ କରିଛନ୍ତି ଇଷ୍ଟପତି ଯେ ନିଜ ଉପାର୍ଜନ କେମିତି କରିବେ ସ୍ତ୍ରୀମାନେ ଆମେ ତ ଚାକିରି କରୁନାହାନ୍ତି ଆମ ପିଲାମାନେ ତ ଚାକିରି କରୁନାହାନ୍ତି ଛୋଟ ସେ 12 ବର୍ଷ ପିଲା ସେ ଚାକିରି କରିଛି ସେ କେମିତି କରିବ ବହି କିଣିକିରି ବିକିଲା କି ବେଲୁନ୍ ବନେଇ ବିକିଲା କି ଆଜି ମିଠା ଗୋଲାପଜାମୁ କଲା ମନୋରଞ୍ଜନ ଭାଇଙ୍କ ଘରକୁ ଦେଲା ମନୋରଞ୍ଜନ ଭାଇ ତାକୁ କିଛି ଦେଲେ ସେଥିରେ ସେ ଇଷ୍ଟପତି କଲା ଏମିତି ଛୋଟ ଛୋଟ ପ୍ଲାଟଫର୍ମ କରିକି ଆମେ ନେବା ଠାକୁରଙ୍କ କଥାକୁ ବାସ୍ତବିକତା କରିବା ମାନେ ଗୋଟେ ହେଉଛି ପଢ଼ିବା ଆଉ ଯେଉଁଟା କାଲି ଆମେ ପଢ଼ୁଥିଲେ ତୁମେ ହଜାର ହଜାର କଥା ତୁମେ ଜାଣ କିନ୍ତୁ ଯଦି ତମେ ଚରିତ୍ର ଭିତରୁ ନ କରିବ ତାର ରେଜଲ୍ଟଟା ତୁମେ କିଛି ପାଇବନି ଆମେ ସେଟା ନ ପାଇଲା ବେଳକୁ ଆମେ ଡିଟାଚ୍ ହେଇଯାଉଛି ଆମର ଆଉ ସ୍ପୃହା ହେଉନି ମାନେ ଠାକୁରଙ୍କ କାମ କରିବା ପାଇଁ ଆମେ ଯେଉଁ କରିବାଟାକୁ ତେଣୁ ଆ ଭିତରେ ଅମୀୟ ଭାଇ ହେରିକା କ'ଣ ମତାମତ ଦେବେ ଏଇ ଯେଉଁ ପଏଣ୍ଟଟା ଅଛି ଆମେ ଏଇ ପଏଣ୍ଟ ଉପରେ ବମ୍ବେ ସହରରେ ଗୋପାଳନ ବିଷୟରେ କ'ଣ କରିପାରିବା ଏଇଟା ତ ଥିଓରି ହେଇଗଲା ପ୍ରାକ୍ଟିକାଲି କ'ଣ କରିବା ଆମେ କୁହନ୍ତୁ କିଛି ମତାମତ ଦିଅନ୍ତୁ ମନୋରଞ୍ଜନ ଭାଇଙ୍କର ବହୁତ ଜ୍ଞାନ ସେ ଆମକୁ ମତାମତ କାଲି ବି ମୋତେ ସେ କହୁଥିଲେ ମୁଁ ସେଟା କହିବା ପାଇଁ ଚାହୁଁନି ସେ ତାଙ୍କର ବି ଇଚ୍ଛା ଅଛି ଏଇ ଜିନିଷରେ କରିବା ପାଇଁ ଯେ କରିବେ ମୁଁ ତ 100% ତାଙ୍କୁ ସହଯୋଗ କରିବି ଫାଇନାନ୍ସିଆଲି ମେଣ୍ଟାଲି ଆଉ କର୍ମ ବିଷୟରେ ଯିଏ ଗୋପାଳନ କରିବାକୁ ଚାହିଁବେ ମୁଁ ତାଙ୍କୁ ତ ମୁଁ ତାଙ୍କୁ ସହଯୋଗ କରିବି କାହିଁକିନା ଠାକୁରଙ୍କର ଇଚ୍ଛା ଏଟା କୁହନ୍ତୁ ଦି ତିନି ଜଣ ମତାମତ ଦିଅନ୍ତୁ ତାପରେ ଆମେ ମୁଁ ଷ୍ଟାର୍ଟ କରିବା ପାଇଁ ପ୍ରୟାସ କରିବି ଗୋଟେ ବର୍ଷ ଭିତରେ କିଛି କରିକିରି ଆମକୁ ଖୁସି ଲାଗିବ ଆମେ ମିଶିକିରି ଯିବା ସେଠି ସହଯୋଗ ଏଇଠି ଅଛି କଲ୍ୟାଣ ପାଖରେ ବି ଗୋଟେ ଗୋଶାଳା ଅଛି ଆଉ ଏଇଠି ଖିଡକାଳି ପାଖରେ ଅଛି ଯେଉଁମାନେ ପ୍ରାଇଭେଟ ସେକ୍ଟରରେ ଅଛି ତାଙ୍କୁ ଆମେ କେମିତି ପ୍ରୋତ୍ସାହନ ଦେଇକିରି ସେଟାକୁ ବଢ଼େଇବା ଆଉ ସେ କ୍ଷୀରଟାକୁ ତାକୁ ଆମେ ଏମିତି ଏନ୍ସୋର କରିବା ସେ ଯେମିତି ଆମକୁ ମାନେ ଭଲ କ୍ଷୀର ଦେଇପାରେ ନହେଲେ ସିଏ କ'ଣ କରିବ ନା ପାଣି ପୁରେଇକିରି ସେଥିରେ ପାଉଡ଼ର ପୁରେଇକିରି ଦେଲା ଆହୁରି ଅସୁସ୍ଥ ହେଲେ ଲୋକ ଆମେ ଆଜିକା ଡେଟ୍ରେ କ୍ଷୀର ବାହାର କ୍ଷୀର ଯେଉଁ ମନୋରଞ୍ଜନ କଲେ ଖାଇବନି କାହିଁକି କାହିଁକିନା ଲୋକ ଗୋଟେ ବ୍ୟକ୍ତି ଚରିତ୍ର ଯଦି ଆମେ ସେଇ ଲୋକଟାକୁ ସୁସ୍ଥହୀନ କରିବା ଦୀକ୍ଷା ଦେବା ତାକୁ ସୁସ୍ଥହୀନ କରିବା ସେ ଲୋକ ଠାକୁରଙ୍କ ଗୋଶାଳାରେ ଗୋଟେ ଠାକୁରଙ୍କର ମନ୍ଦିର ଭଳି କରିକି କରିବ ଗୋଟେ ଲୋକ ତା ଭିତରେ ପ୍ରେରଣା ସୃଷ୍ଟି ହେବ ଯେ ମୁଁ ଠକିବିନି ଗୋଟେ ଲୋକଟାକୁ ଠିକ୍ କରିଦେଲେ ଗୋଶାଳା ହେଇଗଲେ କ୍ଷୀର ଗଣ୍ଡା ସେ ଏରିଆରେ ଭଲ ମିଳିବ ନହେଲେ ସେମାନେ ତ ଆମେ ଆଜିକାଲି ଯେଉଁ ଦେଉଛନ୍ତି ନା ସେଇ କ୍ଷୀର ଗୁଡ଼ା ପିଇକିରି ଆଜି ଅସୁସ୍ଥ ହେଉଛନ୍ତି ଆମ ବିଲ୍ଡିଂରେ ମୁଁ ସେଥିପାଇଁ ସେଇ ଲୋକଠୁ ଆଣୁନି କାହିଁକିନା ଡର କାହିଁ ଲାଗୁଛି ଲୋକଟା ତ ଭଲ ନୁହଁ ନା ଉଦ୍ଦେଶ୍ୟ ଭଲ ଅଛି କିନ୍ତୁ କ୍ଷୀରରେ ଭେଜାଲ କରିଦେଉଛନ୍ତି ତ ସେ କ୍ଷୀର ଭେଜାଲଟାକୁ ଆମେ ମାନେ ସତ୍ସଙ୍ଗୀ ମାନେ କେମିତି ରୋକିବା ଗୋଟେ ଲୋକଟାକୁ ଠିକ୍ କରିଦେଲେ ସେ ଯଦି ମନୋରଞ୍ଜନ ଭାଇ କରିବେ ଗୋଶାଳା ମୋର 100% ବିଶ୍ୱାସ ସେ ଲୋକଙ୍କୁ ଠକିବେନି କି ପ୍ରଦୀପ ଗିରି ଭାଇ କରିବେ ସେ ଠକିବେନି ତେଣୁ ସେଇ ଲୋକଙ୍କ ପାଖରେ ଗୋଶାଳାଟାକୁ ଆମେ ତିଆରି କରିବାକୁ ପଡ଼ିବ ଭଲ ଲୋକ ପାଖରେ ତିଆରି କରିକି ତ ଆ ପାଇଁ ଗୋଟେ ବିସ୍ତୃତ ପ୍ଲାନ୍ କରିବାକୁ ପଡ଼ିବ ଆଉ ଯେଉଁମାନେ ଏଥିରେ ସହଯୋଗ କରିବେ ଏଇ ଯେଉଁ ଗୋଶାଳା ବମ୍ବେରେ ଆଟଲିଷ୍ଟ କି ଗୁଜୁରାଟରେ ହଉ କି ଓଡ଼ିଶାରେ ହଉ ଅଲଗା ଅଲଗା ଜାଗାରେ କରନ୍ତୁ କିଛି ଅସୁବିଧା ନାହିଁ ଯେଉଁମାନେ କରିଛନ୍ତି ତାଙ୍କୁ କୁହନ୍ତୁ ମନୋରଞ୍ଜନ ଭାଇ ହଁ ରଶ୍ମି ଭାଇ କୁହନ୍ତୁ। ହଁ ନାଇଁ କ'ଣ ଆପଣଙ୍କର କୁହନ୍ତୁ
ହଁ ଆଜ୍ଞା ଆଜ୍ଞା ଆଜ୍ଞା। ଆଉ ସେଇଟା ତ 100% କରିବାକୁ ପଡିବ। ଗାଁ ଗହଳିରେ କଲେ ସେଟା ଆହୁରି ବିସ୍ତୃତି ଲାଭ କରିବ। ଗାଁରେ ତ 100% କରିବାକୁ ପଡିବ। ହଁ ସେ ବିଜନେସ ମାଇଣ୍ଡେଡ ଏଟା କୁହାଯିବନି। କାହିଁ ବିଜନେସ ମାଇଣ୍ଡେଡ କହିବା ଆମେ? ଆପଣ 3 ଲିଟର କ୍ଷୀରକୁ 75 ଟଙ୍କାରେ ବିକିବେ, ଦାନା ଦେବେ 80 ଟଙ୍କା, ତ ଗାଈ ରଖିବେ କାହିଁକି? ଆମ ଗାଁରେ ବା ଲସ୍ ହଉଛି। ଆମ ଗାଁରେ କିଏ ରଖୁନାହାନ୍ତି ଏଠି। ସେଥିରେ ତ ନିରୁତ୍ସାହ ହେଇଛି ନା। ଠାକୁର କହିଲେ ଯେତେ କହିଲେ ମୋର ହବ କଣ, କି ତମେ ମାନେ ତ କିଛି କରିବନି। ମୁଁ ସେତେବେଳେ ନାଇଁ, ଏଇଟାକୁ ଗୋଟେ ମାନେ ପୁରା ପ୍ଲାନ୍ ବନେଇବା, ବ୍ଲୁ ପ୍ରିଣ୍ଟ। ମନୋରଞ୍ଜନ ଭାଇ, ଆପଣ, ମୁଁ, ଅମୀୟ ଭାଇ ଅଛନ୍ତି, ବିକାଶ ଭାଇ ଅଛନ୍ତି। ଗାଁରେ କେମିତି ପ୍ରୋତ୍ସାହନ ଦିଆହବ, ତାର ଗୋଟେ ଟ୍ରାକିଂ ହବ, କିଏ କେତେ ଦେଇପାରିକି କରେଇ ପାରିଲା। ଆଉ ଏଠି ବମ୍ବେ ସହରରେ ହଉ, ନିଜ ନାଇଁ, ପାଠ ପଢୁଥିବା ଲୋକ ଗୁଡାଙ୍କର ଯିଏ ପଢିଛନ୍ତି ତାଙ୍କୁ କିଛି ଉତ୍ସାହ ଟିକେ ଦେଲେ, ଯେ କରିପାରିବେ ଗାଈ ରଖିକିରି, ସେଇଟା ବି ଗୋଟେ ଇଏ କରିହବ। ଠିକ ଅଛି, ଆପରେ ଗୋଟେ ମୁଁ ଯୋଗାଯୋଗ କରିବି, ଗୋଟେ ବନେଇବି, କଥାବାର୍ତ୍ତା କରି କେମିତି କଣ ଏଟାକୁ ପ୍ଲାନ୍ କରିକିରି ଗୋ ପାଳନଟାକୁ ଲୋକଙ୍କୁ ଏନକରେଜ କରାଯିବ। ଆଉ ଭଲ କ୍ଷୀର ଲୋକ ଗୁଡାକୁ ମିଳିପାରିବ। ଯୋଉ ଲୋକଟା ପାଣି ପୁରେଇକି ଦଉଛି, ସେ ଲୋକଟାକୁ ଆମେ କୋଉ ପରିମାଣରେ ସାହାଯ୍ୟ କଲେ, କଣ କଲେ ସେ ଲୋକଙ୍କ ପାଖରେ ଠିକ ଭାବରେ ଦେଇପାରିବ, କି ତାର ପେନ୍ ପଏଣ୍ଟ କଣ ଅଛି ବୁଝିବାକୁ ପଡିବ, ସେ କାହିଁ କରିପାରୁନି, ତାକୁ ଉତ୍ସାହ ଦେବା ପାଇଁ। କାରଣ ଆମେ ଯଦି ଗ୍ରୁପ ହେଇକି ଯିବା, କିଛି ସହଯୋଗ କରିବା, ତାହେଲେ ହେଇପାରିବ। ଏମିତି ଗୋଟେ ମୋର ଗୋଟେ ବିଶେଷ ସୂଚନା ଅଛି, ମୁଁ କହିଦଉଛି। ଇଏ ହେଲା ଗୋପାଳନ କଥା। ଠାକୁର ଗୋଟେ କଥା କହିଛନ୍ତି ଯେ ପରିବେଶକୁ ବଞ୍ଚେଇବା ପାଇଁ, ତା ପାଇଁ ବୃକ୍ଷରୋପଣ। ତେଣୁ ଏଇ ରବିବାର ଦିନ ଆମେ 100 ଗଛ ଗୋଟେ ପ୍ରୟାସ କରୁଛୁ। ବିଭିନ୍ନ ପ୍ରକାର ଗଛ, ଆମ ପାଖରେ ଜମି ଯେହେତୁ ନାହିଁ, ପ୍ରଥମରୁ ଆମେ ଷ୍ଟାର୍ଟ କରୁଛୁ ବାଦଲାପୁର ମନ୍ଦିରରେ କରିବା ପାଇଁ ଲଗାଯିବ। ତେଣୁ ଯୋଉମାନେ ଟିକେ ସହଯୋଗ ଆର୍ଥିକ ଆଗରେ କରିପାରିବେ, ସେବା ଆଗରେ କରିପାରିବେ, ଗାତ ଖୋଳିକି ଲଗେଇବା ପାଇଁ। ଆମେ ଯେହେତୁ ଲେବର ଫେବର କରୁନେ, ଆମେ ନିଜ ଇଚ୍ଛାରେ କରିବୁ।
ତେଣୁ ସେଦିନ ଗୋଟେ ପ୍ରୋଗ୍ରାମ ହବ, ଆମେ ଭଣ୍ଡାରର ବ୍ୟବସ୍ଥା ରଖିଛୁ। ଆଉ ସେଠି 9ଟା 10ଟା ବେଳେ ଆପଣ ପହଞ୍ଚିବେ, ଆମେ ବୃକ୍ଷାରୋପଣ କରିବା। ଯାହା ପାଖରେ ଗଛ ଜାଗା ଅଛି ଆମେ ଆମ କଷ୍ଟରେ ଗଛ ରଖିଛୁ, ଆପଣ ଯଦି ଜାଗା ଦେବେ ଆମେ ସେଠି ଲଗେଇ ପାରିବୁ, ନହେଲେ ମନ୍ଦିରରେ ଲଗେଇବା ପାଇଁ ବ୍ୟବସ୍ଥା କରୁଛୁ। ତେଣୁ ଏଇ ଯୋଉ ଛୋଟ ଛୋଟ ପ୍ରୟାସ କରିବୁ, ସେଠି ସମସ୍ତେ କର୍ମୀ ଲୋକ ରୀତିକ ମାନେ ଆସିବେ। କାଲି ମୁଁ 2-3 ଜଣଙ୍କ ସହିତ କଥା ହେଇଥିଲି, ତେଣୁ ଲିଡିଂ ଆମେ କରୁଛୁ। ଆପଣ ସମସ୍ତେ ବାଦଲାପୁର ଦିନ ସଣ୍ଡେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆସିବା। ଆଗେ ଆମେ ମନ୍ଦିର ଷ୍ଟାର୍ଟ କରିବା, ତାପରେ ଗଭର୍ଣ୍ଣମେଣ୍ଟ ପାଖକୁ ପହଞ୍ଚିବା, ଛୋଟ ଛୋଟ ପାହାଡ଼ରେ ଲଗେଇବା, ଜାମୁକୋଳି ଗଛ ଲଗେଇଲେ ହବ, ବିଭିନ୍ନ ପ୍ରକାର ଗଛ ଲଗେଇଲେ ହବ। ତେଣୁ ଆମେ ଧୀରେ ଧୀରେ ଷ୍ଟାର୍ଟ କରିବା, ଗୋଟେ ବୃକ୍ଷରୋପଣ ହବ। ଏଇ ଯୋଉ ଗୋପାଳନ ପଡ଼ିଲେ ତା ପାଇଁ ଗୋଟେ ଏକ୍ଜିକ୍ୟୁସନ ନ ରହିଲେ, ମୁଁ ଯୋଉଟା କାଲି ଛୋଟ କ୍ଲିପ୍ କରି ପକେଇଥିଲି, ଏକ୍ଜିକ୍ୟୁସନଟା କିଛି ହବନି ଜୀବନରେ, ମାନେ ଆପ୍ଲାଇଟା ଯୋଉଟା ଠାକୁର କହିଲେ ବଢିଆ ବଢିଆ ଜିନିଷ ଜାଣିଛ। ଆପଣ ଦେଖନ୍ତୁ ୟୁଟ୍ୟୁବରେ ବଢିଆ ବଢିଆ ଯାଜନ ଶୁଣିବେ, କିନ୍ତୁ ତାଙ୍କୁ ଯେତେବେଳେ ଫୋନ କରି ପଚାରେ ସେ କହିଲେ ନାଇଁ ମୁଁ ଭାଇ ଆପ୍ଲାଏ କେବେ କରିନି। ଯୋଉଟା କି ପ୍ରଫେସର ମୁଁ ସାହୁ ତାଙ୍କୁ ପଚାରୁଥିଲି, ସେ ସାଇଣ୍ଟିଷ୍ଟ, ବୋଲେ ଆପଣ ଏତେ ବଢିଆ ଉଚ୍ଚସ୍ତର ଆପ୍ଲିକେସନ ନା କଣ କରିବି ଶଶୀ ହେଇପାରୁନି, ଏଟା ଠାକୁରଙ୍କ ଆଇଡିଓଲୋଜି ଖାଲି କହୁଛି, ଆପ୍ଲିକେସନ ନାହିଁ। ଆପ୍ଲାଏ କରିବା ପାଇଁ ଲୋକ ଦରକାର। ତେଣୁ ଆମକୁ ଆପ୍ଲିକେସନଟା ଅଭାବ ଅଛି, ସେଟାକୁ କରିବାର ଅଛି। ଆଉ ଏକ୍ଜିକ୍ୟୁସନ କରିବା କେମିତି ବୁଝିପାରୁଛନ୍ତି ତ, ସେଇଟାକୁ ଆମକୁ କରିବାକୁ ପଡ଼ିବ। ଏବେ ଗଛ ଲାଗିବ, ତେଣୁ ଗଛ ପାଇଁ ଗୋଟେ ଗୋଟେ ଗଛ କିଏ ଦେବେ, 2ଟା ଗଛ ଦିଅ, 2ଟା ଗଛର ମୂଲ୍ୟ ଯେତିକି ସେତିକି ଦିଅ ଆଟଲିଷ୍ଟ। ନହେଲେ ଯାହା ପାଖରେ ପଇସା ନାହିଁ ସେ ମୁଁ ସେବା ଦେବି, ଟିକେ ଗାତ ଖୋଳିବି, ଗାତ ଖୋଳୁ, ଟିକେ ପାଣି ଦିଅ, ଏମିତି କରିକି ସେଠିକି ଆସିବେ। ଆଟଲିଷ୍ଟ 50-100 ଜଣ ଆସିଲେ ଆମେ ଗଛ ଫଛ ଲଗେଇବା, ଆଉ ସେଦିନ ଟିକେ ଆନନ୍ଦ ଲାଗିବ ଯେ ଆମେ ପରିବେଶ ପାଇଁ କିଛି କଲେ। ସେ ବାଦଲାପୁରରେ ଅକ୍ସିଜେନ ସେଠିକାର ଲୋକ ପାଆନ୍ତୁ, ଆମ ଏରିଆରେ ଯେତେବେଳେ ହବ ସେମାନେ ଆସି ଆମ ଏରିଆରେ ଲଗେଇବେ, ଆମେ କିଛି କରିବା। ଆଉ ଯୋଉ ଟ୍ରେନ ଲାଇନ ଗୋଟେ ଚାଲିଛି, ଏବେ ମୁଁ ଯୋଗାଯୋଗ କରୁଛି, ଯୋଉଠି ସବୁ କଦର୍ଯ୍ୟ ଅଛି ମନ୍ଦିର ଗୁଡା ସବୁ, ସେ ମନ୍ଦିର ଯୋଉ ଯେମିତି ଲିଙ୍ଗରାଜ ମନ୍ଦିର ହେଲା, ସେ ତ ଓଡିଶାର ଅଛି, ସେମିତି ଯୋଉ କଦର୍ଯ୍ୟ ଗନ୍ଧିଆ ମନ୍ଦିଆ ହେଇକି ଅଛି, ଆମେ ଗୁରୁ ଭାଇ ମାନେ ମିଶିକି ସେଠି ଯାଇ ସଫା କରିବା। ଠାକୁର ଯୋଉଟା ଚାହିଁଥିଲେ ପରିବେଶ ପାଇଁ କରିବା। ତେଣୁ ଷ୍ଟେପ ବାଇ ଷ୍ଟେପ ଚାଲିବା ଆମେ, ନହେଲେ ଆମର କରିବାଟା କିଛି ରହିବନି। ଯୋଉଟା ଠାକୁର କାଲି କହିନଥିଲେ କି ତମର କହିବା କରିବା ଚିନ୍ତା ଚଳନ ଯଦି ଏକ ହୁଏ, ତାହେଲେ ତୁମେ ଯାଜନ ନ କଲେ ତମ ବ୍ୟକ୍ତିତ୍ୱଟା କଥା କହିବ। ଯେତେବେଳେ ଜାଣିଯିବେ 10ଟା ଲୋକ ଏ ଗଛ ଲଗାଇ ଶଶିକାନ୍ତ ଗାଁରେ ସବୁଆଡେ ରିମର୍ସ ହବ, ତାହେଲେ ସେଠି ଠିଆ ହେଇଗଲେ ତମକୁ ଆଉ ଗଛ ଲଗେଇବା ପାଇଁ କହିବାକୁ ପଡିବନି, ସେ ତାର ଗଛ ଲଗେଇ ଚାଲିବେ। ତମକୁ ଆଉ କହିବାକୁ କିଛି ପଡିବନି, ତମ ମୁହଁରେ କହିବାକୁ ପଡିବ, ତମ ବ୍ୟକ୍ତିତ୍ୱଟା କହିବ ଠିଆ ହେଲେ। ତେଣୁ ଆମକୁ ପ୍ରତ୍ୟେକ ଆମେ ଲାଗି ରହିକିରି ଯୋଉ ଛୋଟ ଛୋଟ ଟିପ୍ସ ଆସୁଛି, ଆମ ପାଖରେ ବହୁତ ବ୍ରେନ ଅଛି। କାଲି ମତେ ମନୋରଞ୍ଜନ ଏତେ କଥା କହୁଥିଲେ, ମୁଁ ମନ ଦେଇକି ଶୁଣୁଥିଲି ସବୁ କଥା। ତାଙ୍କର ବହୁତ ଇଚ୍ଛା କିଛି କରିବା ପାଇଁ, ବହୁତ କିଛି ଠାକୁର ଚାହିଁଛନ୍ତି କରିବା ପାଇଁ, କିନ୍ତୁ ଆମେ କରୁନା। ସେଟାକୁ ଆମେ ଧୀରେ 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 ଷ୍ଟାର୍ଟ କରିବାର ଅଛି। ତେଣୁ ଯୋଉମାନେ ବୃକ୍ଷରୋପଣ ସହଯୋଗ କରିବେ, ସେଠି ଏଇ ଆଲୋଚନା ପ୍ରସଙ୍ଗରେ ଖାଲି ହାତ ଟେକିଲେ ବି ଲେଖିଦେଲେ ବି ହବ ଆଇ ୱାଣ୍ଟ ଟୁ ଜଏନ୍। ତ ମୁଁ ତା ଗୋଟେ ସିଟ୍ ବନେଇକିରି ଆମେ ସେ ଅନୁସାରେ ଜଳଖିଆ, ସେ ଅନୁସାରେ ଖାଇବା ପାଇଁ ବ୍ୟବସ୍ଥା କରିବୁ, ଆଉ ଗଛ ବି ଆଣିବୁ। ବିଭିନ୍ନ ପ୍ରକାର ଗଛ ବ୍ୟବସ୍ଥା କରାହେଇଛି, ସେଠି ଗଛ ବୃକ୍ଷରୋପଣ ହବ। ଆଉ ଏମାନେ ରଶ୍ମି ଭାଇ, ଅମିୟ ଭାଇ, ଏମାନେ ତ ବାଇ ଡିଫଲ୍ଟ ଯିବେ ମୋର ଆଶା। ଆଉ ବାକି ଯୋଉମାନେ ଚାହୁଁଛନ୍ତି ପ୍ରଦୀପ ଭାଇ ହେରିକା ସଣ୍ଡେ ବୃକ୍ଷରୋପଣ କାର୍ଯ୍ୟରେ ସହଯୋଗ କରିବା। ଆଉ ଗୋପାଳନ ବିଷୟରେ ଆମେ କଥାବାର୍ତ୍ତା ହେଇକିରି କିଛି ନହେଲେ ଜୁଲାଇ ମାସରେ କିଛିଟା କରିବା, ତାକୁ ଗୋପାଳନକୁ ବଢେଇବା ପାଇଁ ଆଟଲିଷ୍ଟ। ଠିକ ଅଛି, ବାଦଲାପୁରରେ କାଲି ଅଛି ସଣ୍ଡେ, ହଁ କାଲି କାଲି ଅଛି ବୃକ୍ଷରୋପଣ। କାଲି ବୃକ୍ଷରୋପଣ 100 ଖଣ୍ଡେ ଗଛ ଆମେ ଲଗେଇବା। ତାପରେ ବଡ ବଡ ପୁଷ୍କରଣୀ ଯୋଉଠି ଡ୍ରେନେଜ ହବାକୁ ଚାହୁଁଛି, ଠାକୁର ଚାହୁଁଥିଲେ ସେଟା। ଆପଣ ଦେଖନ୍ତୁ, ଗୋଟେ ଉଦାହରଣ ଦଉଛି ମନୋରଞ୍ଜନ ଭାଇ, ଯୋଉମାନେ ହାଇଦ୍ରାବାଦରେ ଚାକିରି କରିଥିବେ, ବେଗମପେଟରେ ମୁଁ ରହୁଥିଲି, ସେ ଗୋଟେ ହୁସେନ ସାଗର ଅଛି। ମୁଁ ସେଠି ନିଜାମ ମାନେ ସେ ହୁସେନ ସାଗରରୁ ପାଣି ପିଉଥିଲେ, ଡାଇରେକ୍ଟ ପାଣି। ଆପଣ ମନେ ଥିବ, ଆପଣଙ୍କର ଗୋଟେ ଗୋଟେ ଗାଁରେ ଗୋଟେ ଗୋଟେ ଗଡିଆରୁ ଲୋକ ପାଣି ପିଉଥିଲେ, ତାପରେ ସେଥିରେ ଦଳ ଆସିଲା, ତାପରେ ଗାଧେଇଲେ, ସେ ଏବେ ଡ୍ରେନେଜରେ ପରିଣତ ହେଇଛି। ହୁସେନ ସାଗରରେ ଆପଣ ନାକରେ ହାତ ଦେଇକିରି ଆପଣ ସେଇ ଏରିଆରେ ଯିବେ ଯୋଉଠି ଏନଟିଆର ର ସମାଧି ହେଇଛି। ସେ ଦିନ କାଳ ଥିଲା, ବିରାଟ ବଡ ପୁଷ୍କରଣୀ ଥିଲା, ପାଣି ପିଉଥିଲେ। ଆପଣ ଜାଣିଥିବେ ଲେକ୍ ସିଟି କୁହା ହଉଛି ଚେନ୍ନାଇ, ଆଜି ଡେଟ୍ରେ ଗୋଟେ ଲେକ୍ ନାହିଁ, ସବୁ ଡ୍ରେନେଜ। ତେଣୁ ଆମର ଯୋଉଠି ଗଡିଆ ଗୁଡା ପୁଷ୍କରଣୀ ଗୁଡା ବମ୍ବେରେ, ମୁଁ ଯୋଉଠି ରହେ ଦେଖିବି ଗଭର୍ଣ୍ଣମେଣ୍ଟର ପରମିସନ ନେଇକିରି ଆମେ ଲେବଲ ଲଗେଇ କରୁ କି ନିଜେ କରୁ, ସେ ସଫା କରି ଦିଆଯାଏ। ସେ ପାଣିଟା କାମରେ ଆସିବ ଆଟଲିଷ୍ଟ ହାତ ଧୁଆରେ
कि ये कि ताकू टिके प्यूरीफाई करके घर को भी छड़ी दि जाए पारे पानी आपणकर किचन यूज हो पार परिवेश ठाकुर कहले आप जंगल को पलैबे ताले लोक आपण पाखक आसवे केमती आसवे मैंने सब प्रकार बुद्धि आपण पाखे थी एनवायरमेंट क्लीयरेंस कतु आरंभ कर इंफ्रास्ट्रक्चर आरंभ कर मनीष या सबकि तुम जानी कला कौशल थी तेणु परिवेश करा पड़ो तेणु ताप लिस्ट चलती धीरे धीरे जे ठाकुर आलोचना प्रसंग प्रथम द्वितीय तृतीय कौ पेजटा एग्जिक्यूशन है ये पेजटा एग्जिक्यूशन है मजा लगे एग्जिक्यूशन ना से बही रहा यही पेज्रे या जमी आमर समस्त आलोचना कर पचारे एजुकेशन कर एजुकेशन कौटी तेणु यही अवस्था आम मानक कहीं आम लोक इष्टवृत्ति 6% कर कारण बॉम्बे हो भारत वर्ष ओडिशा 7% लोक इष्टवृत्ति कर 100 जन 7 जन कारण मनीष किसी पाइलानी बेनिफिट तेणु सी छाड़देला काली मु सत्संग ये कथा आलोचना करी से अनुभव घरे बोले छाड़ार कारण ताठू जो बेनिफिट न पाइबी छाड़देवी काली मो स्पीकर से कथा था मो स्त्री की शुणु था जड़े मो अरविंद मो सागर आम कथाटा कौटी कौन रखा दरकार आम रखुने भी आलोचना प्रसंग पढ़ुचे किंतु परिवेश से कहवाई से पढ़ुची पैसा ये पढ़ुन खाली कहले हो आम भी कहूने से कहला मो पु से वाइन पार्लर रे कहला जे यहाँ हूँ बेस्ट कोल्ड ड्रिंक स्टोर बापा यूँ किण कहीं से बारंबार ता छुआ को लेकिन जाए ता छुआ पड़े 6th रे आईदी मुंडे पूरे देती ये हूँ छोट पिलांर कोल्ड ड्रिंक्स आउ वाइनटा जो मदटा ये हूँ बड़ लोक कोल्ड ड्रिंक्स से ता छुआ कहूँ बापा तुम कोल्ड ड्रिंक्स तुम नियो मो कोल्ड ड्रिंक्स मु नौ तो जो सी बड़ हम मुझे कथा बुझेली जो सी बड़ हम सी कोल्ड ड्रिंक्स पीब हसिले मुझे हसबे आपण कहीदे मुंडे इंजेक्ट करदे ना यहाँ बड़ लोकर कोल्ड ड्रिंक्स ये छोट लोक कोल्ड ड्रिंक्स तेणु आप वाइन पीछे छुआ को सागर ने कहीं नहीं जी आप घरे छाड़ी जाऊना आपन किए मना कर वाइन पीवा तेणु से पिलाटा संजय देला ना भूल ठीक कथा कहते आपड़ जो ठाकुर आइडियोलोजी 1 2 3 4 को गाइले ठाकुर जहाँ कही ना उपस्थापना करदे लोक पाखे भल से शुणव कि 100% तेणु रखिए सब कौन करते एजुकेशन लगी जातु जहाँ ठाकुर कहते प्रदीप भाई कल आस यहाँ ठाकुर कहते आम कि तेणु क्या से आसिले मत मोर साहस ना करने मत जड़े मिसीगला मुझे साहस मिल करने मुझे कल से मनोरंजन से कथा कहते गोटे कौन सी कले मुझे मुझे तुम सहयोग करी 100% सहयोग करी भल ठाकुर काम आइडियोलोजी एजुकेशन हम सहयोग करी आर्थिक आकार सेवा आकार आ मनोजगत सब किसी करा पड़े सब लोग केमती ठाकुर कहले निजे रोजगार करें इष्टवृत्ति कर ये गोटे प्रयास कले स्त्री रोजगार कर छुआ 7th स्टैंडर्ड रोजगार करमी कर कहीं कर मो ठाकुरटा किणला से दिन मुझे दादर मंदिर कहूली मुझे ये तू काउंटरटा पकई देकर करदे तोर 3 मासर इष्टवृत्ति हो रखीदेव कुंपीरे नहीं इष्टवृत्ति कर गोटे बही बिकी 10 टଙ୍କା मार्जिन हेले 300 टकर के 30 टଙ୍କା टंकाटा होगा ये बुद्धि गुड़ा कौन छोट छोट बुद्धि आम आम लाज लगे करवा आम ऑफिस जियो ऑफिस गोटे पिला परिवा बिकुची पुओ मुझे देखिली बोल बापा गोटे एत बड़े ना बापा कहते रोजगार करने आ कि मिललानी परिवा बिकुची मुझे कहली ऑफिस बोल पुओ परिवा ना मुझे कही कि बिकिकी आने पैसा पत्र आने माने छोट पिलाटा केते प्रयास देखो से ठाकुर देखा नहीं कि ठाकुर जोड़ा चाहिए सी कर आम पिला परिवा बिकेवा लोदा हे लाज लगे आम पिला परिवा बिक ठाकुर कि चाहिए ठाकुर नारियल बिकी मुड़ी बिकी परम पुरुष जगतर स्रष्टा कलिजुगर कौचे कलकी अवतार केते कथा एडजेक्टिव लगौचे पचर से नड़िया बिकी आम नड़िया बिकवा थोड़ा इष्टों किसी करें आम अरविंद आउ नितेश को कहली मुझे मो आटिका अच्छी आम ये 30टा खंडे पइड नहीं जा 35 टଙ୍କା पड़ुची आ लोदा बन छकरे ठिया बिकीदे आ कि मिल गरीब लोक देदेवा सीएसआर एक्टिविटी निज पैसा देख लाभ कौन अच्छे करदबा मार्जिन आएगा मेल गोटा सीएसआर लिखा हम यहाँ जहाँ प्रॉफिट हम यहाँ तुम गरीब लोक दान करा जोटा कि 80 टଙ୍କା बिक्री हम छोट छोट नड़िया 50 टଙ୍କା मार्जिन
बेस राजी होता एजुकेशन है गोटे चिंता कहली चिंता और चलन ताकू कहले चिंता तो आसला कि चल एजुकेशन है तेणु आम से कौन हम ना आम अहंकारटा कटो कहीं आम जड़े किए VP अच्छी किए GM अच्छी किए CFO अच्छी से रास्ता कड़े जो पौड़ बिकब लोक से चारिटी हिसाब से तार गोटे अहंकार भी सप्रेस हो मु सबकि करी इष्टम ये इष्टम कम है कहीं तुम अनाथ आश्रम दब कि पैड बिकिकी जी पैसा आसो आम से गोचारा किणिकी आम नहीं जन गोचारा डोनेट करके आसो आड़े भी मार्जिन प्रॉफिट वाला निज हाथ गलानी श्रम है से भी बाहरी पड़ा यही जब आम कर गोटे गोटे कम थे करके भिडियोग्राफ करके छाड़ीदे ना 10टा लोक देखिए और साहस भी पाइबे जहाँ एम कर पर्यंत चिंताटा को प्लानिंग थट्सटा को भावना को शब्द पुणी प्लानिंग एजुकेशन तापर क्रिया न कर से पर्यटन हेनी तेणु मोर ये कथा गुड़ा मुझे रखुची हुए तो बहुत पिन पॉइंट लगे कहीं करने कथा कहले लोक डरी जाऊँ तेणु आम साहस बांधी जी ग्रुप्रे करवा देख कम हो आसतु आम समस्ते ये वृक्षरोपण कार्य काली परम पिता आम हाथ दबा आज आलोचना को मुझे रखुची मत लगुच बहुत लोक ये कथा भल लगी पारे जय गुरु समस्त ଏଇଟା ବା ଗୋଟେ पैसा पछरे भाई आसी सहर रहीगला गाँव में 2टा सजना गछ 4टा अमृतभंडा गछ गोटे पणस गछ कम पैसा शांति सीजनाल फ्रुट्स खाइब बरकोली खाइब लेंबू खाइब कंचा लगा 10टा गछ बिना पेस्टिसाइड खाइल हाँ किए कॉल कला